मधुमयी माँ परम प्रभु श्री अरविंद सम्मानीय भवेश भाई उपस्थित समस्त मातृप्रेमी भाई और बापा मैंने आज दिव्य प्रभात दिव्य मुहूर्त रे आम मैने दिव्य जीवन ग्रंथ पाठ करने को भवेश भाई आमको स्वतंत्र भाव से विषय गुड़िक उपस्थापन करी चली लाइफ डिवाइन द्वितीय अध्याय दि टू नेगेशंस दि मेटेरियलिस्टिक डिनायल ये विषय टी आज सर शेष पाराग्राफ आलोचना हबो से भाई ओडियार पृष्ठ हूँ 25 24 25 24 रु आरंभ हबो से जो शेष पाराग्राफ जो 21 अनुच्छेद रु किछ अंश एवं तार टिके पूर्वापर संपर्क देकी 22 अनुच्छेद टिकु भाई आलोचना करिबा हेबे। वर्तमान आम मैने समस्ते पुराणा बहीर पृष्ठा 15 जो शेष पाराग्राफ 21 पाराग्राफ सरिबो 16 कु आम मैने जिबा एवं सेटा आजि से द्वितीय विषय सरिबो। तेणु भवेश भाई को मु अनुरोध करुछि पूर्वापर संपर्क सहित भाई आम मानक से नूतन विषय शेष अनुच्छेद टी आलोचना करने पूर्व किसी विषय को उपस्थापन करी आमको से शेष विषय आड़क नहीं जी भावेश भाई करुणामय माँ परम प्रभु श्री अरविंद दिव्य जीवन अध्ययन वर्गर प्रातः अधिवेशन योगदान करुवा समस्त साधक साधिका मान अंतर अनेक अनेक कृतज्ञता और अभिनंदन। आज जो मैंने विशेष भाव अंशग्रहण करवस्मिता पा उषापा मीराबा एवं अमिताबा एवं प्रशांत भाई जहाँ परिचालना करछन्ती परे कविता पासवे समस्त अनेक श्रद्धा सम्मान आमे जीवन संपर्क रे जड़ संपर्क रे मन संपर्क रे और सेमानक मध्ये थिबा संपर्क से माने कि भली गोटे शक्तिर त्रिविध रूपायन से विषय पढ़ी एवं जो गोटे शक्तिर त्रिविध रूपायन भाव जड़ आसी मन आसी प्राण आसी आम ताकु भिन्न भिन्न दृष्टि देखिपुना जगत रे विज्ञान सब्यस्त कर सर्वाधिक नियम जड़ जगत ही पालन करे जो नियम टी अलंघ्य एवं तारी एक स्पंदन रूपे जीवन देखा याठ आश्चर्यजनक कथा किसी ना तेणु जड़ जगत को छाड़ी प्राण जगतर परिकल्पना करिबा बा मन जगतर परिकल्पना करिबा वास्तविक भाव बड़ संकट निर्माण करिबो। तेणु विज्ञान मनुष्य को केते बाटरे सहयोग करिछि से समस्त कथा प्रभु वर्णना करिछन्ति किभली मर्त्य देई मनुष्य को मृत्युंजय करिवार स्वप्न एवं तार ज्ञान लगी मनुष्य जो अतृप्त पिपास रही पुणी सर्वशक्तिमत्ता सत्तार परिणत करने विज्ञान किभली भाव तार कार्य जारी रखी एवं शतसहस्र मार्ग में धावित हो किभली विज्ञान मनुष्य को तार परिवेश सम्राट हवापाई सर्कमस्टांस
କିଭଳି ଭାବରେ ସେ ତାର କାର୍ଯ୍ୟକାରଣ ବାଦର ବନ୍ଧନକୁ ଶିଥିଳ କରିଦେଉଛି, ଏ ସମସ୍ତ କଥା ଆମେ ପଢ଼ିଛନ୍ତି। ବର୍ତ୍ତମାନ ଏକଥା ମଧ୍ୟ ଆମେ ପଢ଼ିଛନ୍ତି ଯେ ଗୋଟେ ସମଷ୍ଟି ଚେତନାର ଇଚ୍ଛାଶକ୍ତି କିଭଳି ଭାବରେ ଏକ ବ୍ୟକ୍ତିକୁ କେନ୍ଦ୍ର ବା ଗୋଟେ ସାଧନ ରୂପରେ କାର୍ଯ୍ୟରେ ଲଗାଇ ଅତିଚେତସୀ ମହାଶକ୍ତି କିଭଳି ଭାବରେ ଐଶ୍ୱର୍ଯ୍ୟର ବିଭୂତିକୁ ରୂପାୟିତ କରନ୍ତି। ମନୁଷ୍ୟ ଭିତରେ ଭଗବାନଙ୍କର ଉପସ୍ଥିତି ରହିଛି ବୋଲି ଏହାଠାରୁ ବଡ଼ ପ୍ରମାଣ କିଛି ନାହିଁ, ଏବଂ ଆମେ ଅନ୍ୟାନ୍ୟ ଯାହା ପଢ଼ିଥିଲେ ତାହା ଥିଲା ଅନ୍ତହୀନ ତାଦାତ୍ମ୍ୟ, ବହୁଧା ରୂପାୟିତ ଐକ୍ୟ, ଜଣେ ସର୍ବଜ୍ଞାତା, ବିଶ୍ୱଶକ୍ତିମାନ, ଓମ୍ନିପୋଟେଣ୍ଟ, ଏହିସବୁ ଶକ୍ତିଗୁଡ଼ିକ ମନୁଷ୍ୟ ପାଖରେ ମଧ୍ୟ ରହିଛି, ଏବଂ କୌଣସି କାରଣରୁ ମନୁଷ୍ୟକୁ ଗୋଟେ ଅହଂର କେନ୍ଦ୍ର ଭାବରେ, ସେଣ୍ଟର ଅଫ୍ ୱାର୍କିଂ ଦୃଷ୍ଟିରୁ ତାଙ୍କ ଇଚ୍ଛାକୁ କାର୍ଯ୍ୟକାରୀ କରିବାର କେନ୍ଦ୍ର ରୂପେ ସେ ବ୍ୟବହାର କରିଛନ୍ତି, କିନ୍ତୁ ସାମୟିକ ଅହଂ ଯେତେବେଳେ ଆସିବ ସେଇଟା ବିଶ୍ୱ ମାନବକୁ ଆଧାର କରି ଆସିବ, ଆଉ ସେ ବିଶ୍ୱ ମାନବ ଭିତରେ ଏକତ୍ଵ, ସର୍ବଜ୍ଞତା, ସର୍ବଶକ୍ତିମତ୍ତା, ଏସବୁ ଗୁଣଗୁଡ଼ିକର ପ୍ରକାଶ ହେବ। ଏଇଟା ହେବ ଇମୋର୍ଟାଲ ଇନମୋର୍ଟାଲ୍ସ, ଅମର୍ତ୍ୟ ରୂପ। ଏଇ ମରଣଶୀଳ ମଣିଷମାନଙ୍କର ବା ମର୍ତ୍ତ୍ୟରେ ଅମର୍ତ୍ୟ ରୂପ। ବିଶ୍ୱ ଚେତନାର ଏଇ ବିପୁଳ ଆକାଂକ୍ଷା ଏଇ ସମଷ୍ଟି ଭିତରେ ସବୁ ସମୟରେ କାର୍ଯ୍ୟକାରୀ ହେଉଛି, ଅଥଚ ଏ ବିଷୟରେ ସମ୍ପୂର୍ଣ୍ଣ ଅଭିହିତ ହୋଇପାରେ ନାହିଁ ମନୁଷ୍ୟ ଜଗତ। ଏବଂ ସେଇ ଆକାଂକ୍ଷାଟି ଆଜି ମଧ୍ୟ ଅବଚେତନ ଭିତରେ ସତେ ଯେପରି ସାଇତା ହୋଇକି ରହିଛି, ଯେ ସେଇ ଦୁର୍ବାର ଆକାଂକ୍ଷାକୁ ନେଇ ମଣିଷ ଯାତ୍ରା କରୁଛି। ଆମେ ଏକଥା ପଢ଼ିଥିଲେ ଯେ ଏଇ ଯୋଉ ସାଧନା, ଏଇ ଯୋଉ ସାଧନ ଦିଗରେ ମଣିଷ ଗତି କରୁଛି ତାର କିଛି ସୀମା ରହିଛି ଆଉ କିଛି ବାଧା ରହିଛି, ଲିମିଟ୍ ଆଣ୍ଡ ଏନକମ୍ବ୍ରାନ୍ସ। ସୀମାଟି କ'ଣ? ଯେ ଶକ୍ତିର କ୍ଷେତ୍ରରେ ସୀମାଟି ହେଲା ଜ୍ଞାନର ଭୌତିକ କ୍ଷେତ୍ରରେ ସୀମାବଦ୍ଧତା ରହିଛି, ଦ ଲିମିଟ୍ ଅଫ୍ ଦି ମେଟେରିଆଲ ଫିଲ୍ଡ ଇନ୍ ଦ ଇନ୍ ଦି ନଲେଜ୍। ତାହେଲେ ଆଜି ମଧ୍ୟ ଜଡ଼ ସମ୍ପର୍କରେ ମନୁଷ୍ୟର ଜ୍ଞାନ ସୀମାବଦ୍ଧ। ଆମେ ଯେ ଜଡ଼ ସମ୍ପର୍କରେ ସବୁକିଛି ଜାଣିଗଲେଣି ସେଭଳି କହିପାରିବା ନାହିଁ, ଏଇଟା ହେଉଛି ଆମର ସୀମାବଦ୍ଧତା। ଅର୍ଥାତ୍ ମେଟେରିଆଲ ପ୍ଲେନ୍ରେ, ମେଟେରିଆଲ ଫିଲ୍ଡରେ ମଣିଷର ଜ୍ଞାନଟି ଯେତେ ଯେତେ ଆହୁରି ସମୃଦ୍ଧ ହେବ, ଆହୁରି ସୂକ୍ଷ୍ମ ହେବ, ଆଉ ଯେତେ ଯେତେ ସିଏ ଜଡ଼ ଜଗତର ଜ୍ଞାନରେ ନିଜକୁ ପରିପୃଷ୍ଟ କରିବ ସେତେ ସେତେ ତାର ସୀମା ଗୁଡ଼ିକ ଦୂରୀଭୂତ ହେଉଥିବ, ଆଉ ତାର ଏନକମ୍ବ୍ରାନ୍ସ ହେଲା ଏନକମ୍ବ୍ରାନ୍ସ ଅଫ୍ ଦି ମେଟେରିଆଲ ମେସିନାରୀ ଇନ୍ ଦି ପାୱାର। କାରଣ ଶକ୍ତିଟି ଯେତେବେଳେ କାର୍ଯ୍ୟ କରିବ ସବୁବେଳେ ଗୋଟେ ଜଡ଼ ଯନ୍ତ୍ରକୁ ଆଧାର କରି କାର୍ଯ୍ୟ କରୁଛି, ଶକ୍ତିର ଗୋଟେ ଇଣ୍ଡିପେଣ୍ଡେଣ୍ଟ ୱାର୍କିଂ ରହିପାରୁନାହିଁ। ଯେତେବେଳେ ସେ କାର୍ଯ୍ୟ କରିବ ପ୍ରକୃତିକୁ ନେଇ କାର୍ଯ୍ୟ କରିବ, କୌଣସି ପ୍ରାଣୀକୁ ନେଇ କାର୍ଯ୍ୟ କରିବ, ମନକୁ ନେଇ କାର୍ଯ୍ୟ କରିବ, ତେଣୁ ମନରେ ଶକ୍ତି ରହିଛି, ପ୍ରାଣରେ ଶକ୍ତି ରହିଛି, ଶରୀରରେ ଶକ୍ତି ରହିଛି, ଏବଂ ଏଇ
ଭୂତ ସକଳରେ, ପଦାର୍ଥ ସକଳରେ ଶକ୍ତି ରହିଛି। ତେଣୁ ଜଡ଼ କେତେ ଗୁରୁତ୍ୱପୂର୍ଣ୍ଣ, କାରଣ ଶକ୍ତିର ଯୋଉ ଇଣ୍ଡିପେଣ୍ଡେଣ୍ଟ ମାନିଫେଷ୍ଟେସନ ଯେହେତୁ ସମ୍ଭବ ହଉନି, ସେ ଜଡ଼ ଦେଇକି କରୁଛି, ଆଉ ସେ ଜଡ଼ଟାକୁ ଆମେ ବୁଝିନାହୁଁ। ତେଣୁ ଶକ୍ତିର ଯଥାର୍ଥ ପ୍ରୟୋଗ ହୋଇପାରୁନାହିଁ। ଅନ୍ୟ ଅର୍ଥରେ ଜ୍ଞାନର ପ୍ରକୃତ ସ୍ଫୁରଣ ମଧ୍ୟ ହୋଇପାରି ନାହିଁ। ତାହେଲେ ମୁଁ ଗତକାଲି ପଢ଼ୁଥିଲି, ମା ଯେତେବେଳେ 1926ର ସିଦ୍ଧି ଦିବସ ପରେ ଧ୍ୟାନ କରୁଥିଲେ, ଆଶ୍ରମର ଯେଉଁ କେତେ ଜଣ ସାଧକ ଥିଲେ 25, ତା ପର ବର୍ଷ ଅଳ୍ପ କିଛି ବଢ଼ିଲେ, ସେମାନଙ୍କୁ ସବୁଦିନେ ସନ୍ଧ୍ୟା ପରେ ଯେତେବେଳେ ଅନ୍ଧାର ଆସେ, ସେ ଦୁଇ କଡ଼ରେ ବସାଉଥିଲେ। ଗୋଟେ କଡ଼ରେ ତାର ନାଁ ଥିଲା ଲାଇଟ ଅର୍ଥ ଜ୍ଞାନ, ଅନ୍ୟ ଦିଗଟି ଥିଲା ପାୱାର, ତାଙ୍କ ଡାହାଣ ବାଁ ପଟଟି। ତ ମୁଁ ଏବେ ବୁଝୁଛି ଯେ ସେ କାହିଁକି ଜ୍ଞାନ ଆଉ ଶକ୍ତି ଉପରେ ଏତେ ଗୁରୁତ୍ୱ ଦେଲେ। ଏଇଠି ସେଇ କଥାଟି ଅଛି, ଆମକୁ ସେଇ ଦୁଇଟା ହିଁ ଦରକାର, ଜ୍ଞାନର ପରିପୂର୍ଣ୍ଣତା ଆଉ ଶକ୍ତି ପ୍ରୟୋଗରେ ଗୋଟିଏ, ଯୋଉ ଜଡ଼ ଉପରେ ଆମେ ନିର୍ଭର କରୁଛନ୍ତି ସେଇ ଜଡ଼ ସମ୍ପର୍କରେ ଆମର ସମ୍ପୂର୍ଣ୍ଣ ଜ୍ଞାନ, ଲାଇଟ୍ ଆଣ୍ଡ ପାୱାର। ବର୍ତ୍ତମାନ କିନ୍ତୁ ବିଜ୍ଞାନ ଯୋଉ ପ୍ରକାରେ ଅଗ୍ରଗତି କରୁଛି ସେଥିରୁ ଜଣାପଡୁଛି, ବଟ୍ ହିୟର ଅଲସୋ ଦି ଲେଟେଷ୍ଟ ଟ୍ରେଣ୍ଡ ଇଜ୍ ହାଇଲି ସିଗ୍ନିଫିକାଣ୍ଟ ଫର୍ ଫ୍ୟୁଅର୍ ଫ୍ୟୁଚର। ବିଜ୍ଞାନ ଏଇ ସୀମାବଦ୍ଧତା ଆଉ ବାଧାଟିକୁ ଦୂର କରିବାରେ ଲାଗିଛି, ଆଉ ଗୋଟେ ମୁକ୍ତତର ଭବିଷ୍ୟତ ଆଡ଼କୁ ବିଜ୍ଞାନ ଆମକୁ ନଉଛି। ଦେଖନ୍ତୁ, ଚିରଦିନ ଧରି ଧର୍ମ ଜଗତ ବିଜ୍ଞାନର ବିରୋଧ କରିଥିଲା, ବିଜ୍ଞାନ ସହିତ ଧର୍ମର ଏତେ ସଂଘର୍ଷ ହେଇଛି। ସେ କାହାଣୀ ଗୁଡିକ ଯେତେବେଳେ ଆପଣ ପଢିବେ, ଯେବେ ଗାଲିଲିଓଙ୍କୁ ଜେଲ ହେଇଥିଲା, ଯେବେ କୋପରନିକସଙ୍କୁ ଜେଲ ହେଇଥିଲା, ଯେବେ ବିଦ୍ୟୁତ ଶକ୍ତିର ଉଦ୍ଭାବକଙ୍କୁ ପ୍ରକୃତରେ ଦେଶର ରାଜରାସ୍ତାରେ ତାଙ୍କୁ ଗାଳି କରାଯାଇଥିଲା ଯେ ଏମାନେ ସବୁ ଏଣ୍ଟି ଡିଭାଇନ କାମ କରୁଛନ୍ତି, ଏଣ୍ଟି ଗଡ୍ କାମ କରୁଛନ୍ତି, ସେଇଦିନ କଥା ଭାବନ୍ତୁ, ସେଦିନ ବେଶୀ ଦୂର ନୁହେଁ। କିନ୍ତୁ ସେଇ ସମୟରେ, ଆଜିକୁ 107 ବର୍ଷ ତଳେ, ଶ୍ରୀ ଅରବିନ୍ଦ ଏହି ପ୍ରବନ୍ଧ ଲେଖିଲେ, ଯେତେବେଳେ ମଣିଷମାନେ ବିଜ୍ଞାନର ଏତେ ଘୋର ବିରୋଧୀ ଥିଲେ, ଅଧ୍ୟାତ୍ମ ଜଗତ ଧର୍ମ ଜଗତ ବିଜ୍ଞାନକୁ ଗୋଟେ ବିଶୃଙ୍ଖଳା ବୋଲି ମାନୁଥିଲା, ଏକ ମନୁଷ୍ୟର ଏକ ଅଧତ୍ୟ ବୋଲି ମାନୁଥିଲା, ସେତେବେଳେ ପ୍ରଭୁ କହୁଥିଲେ ଯେ ଏଇ ମଣିଷ ପାଖରେ ଯୋଉ ସୀମାବଦ୍ଧତା ଆଉ ବାଧା ରହିଛି ତାକୁ ବିଜ୍ଞାନ ଦୂର କରୁଛି। ଆଉ କଣ ହଉଛି ନା, ବିଜ୍ଞାନ କ୍ରମଶଃ ପ୍ରସାରିତ ହଉଛି, ଏବଂ ତାର ଯୋଉ ପ୍ରସାରିତ ପରିଧି ଗୁଡିକ ରହିଛି, ଆମେ ଯୋଉ ଜଡ଼ ଆଉ ଅଜଡ଼ ମଧ୍ୟରେ ଯୋଉ ବିଭକ୍ତିକରଣଟିର ସୀମାରେଖା ରଖିଛୁ, ମେଟେରିଆଲ ଆଉ ନନ୍ ମେଟେରିଆଲର, ସେଇ ସୀମାରେଖା ଗୁଡିକର ମଧ୍ୟ ସିଏ ସମୀପବର୍ତ୍ତୀ ହେବାର ଲାଗିଛି, ସେଇ ପାର୍ଥକ୍ୟ କମୁଛି। ଆଜି ବ୍ୟବହାରିକ ବିଜ୍ଞାନ ଯନ୍ତ୍ର ଗୁଡିକର ବହୁଳତା ବର୍ତ୍ତମାନ ଯେତେ ଯେତେ ବଢିଛି, ସେଇ ଅନୁସାରେ ବିଜ୍ଞାନ ମଧ୍ୟ ନିଜ ପାଇଁ କିଛି ସିଦ୍ଧିକୁ ଆଣିକି ପହଞ୍ଚିଛି, ଏବଂ ଯଦି ଦେଖିବେ ଏଜ୍ ଦି ଆଉଟପୋଷ୍ଟ ଅଫ୍ ସାଇଣ୍ଟିଫିକ୍ ନଲେଜ୍ କମ୍ ମୋର୍ ଆଣ୍ଡ ମୋର୍ ଟୁ ବି ସେଟ୍ ଅନ୍ ଦି ବୋର୍ଡର୍ସ ଦ ଡିଭାଇଡ୍ ଦି ମେଟେରିଆଲ ଫ୍ରମ୍ ଦି ଇମେଟେରିଆଲ। ଏଇ ଯୋଉ ଆଉଟପୋଷ୍ଟର କଥା କୁହାଗଲା, ଆଉଟପୋଷ୍ଟଟା ଅର୍ଥ କ'ଣ, ମାନେ ଯୋଉଠି ଦେଖିବେ ପୋଲିସ ମାନଙ୍କର ଗୋଟେ ଚୌକି ଥାଏ, ସେକୁ ଆମେ କହୁଛୁ ଆଉଟପୋଷ୍ଟ, ଯୋଉଠି ଗୋଟେ କିଛି ଚୌକି କହିଲେ ତ ବୁଝିହଉଛି ଚେୟାର, ଗୋଟେ ଅଫିସ ଏକ୍ଜାକ୍ଟଲି ନୁହେଁ, ଗୋଟେ ସୀମାନ୍ତରେ
ଦରକାର ପଡୁଛି ଗୋଟେ ଅଫିସ, ତେଣୁ ସେଠି ଗୋଟେ ଆଉଟପୋଷ୍ଟ ତିଆରି କରିଦିଆଗଲା। ତ ବର୍ତ୍ତମାନ ଆମେ ଦେଖିବା ଏଇଠି ଯୋଉ ଧାଡ଼ିଟି କୁହାଯାଉଛି ଏଜ୍ ଦି ଆଉଟପୋଷ୍ଟ ଅଫ୍ ସାଇଣ୍ଟିଫିକ୍ ନଲେଜ୍ କମ୍ ମୋର୍ ଆଣ୍ଡ ମୋର୍ ଟୁ ବି ସେଟ୍ ଅନ୍ ଦି ବୋର୍ଡର୍ସ। କୋଉ ବୋର୍ଡର, କୋଉ ସୀମା? ମେଟେରିଆଲରୁ ଇମେଟେରିଆଲକୁ ଭିତରେ ଯୋଉ ସୀମାରେଖା ରହିଛି, ଜଡ଼ ଆଉ ଅଜଡ଼ ଭିତରେ ଯୋଉ ସୀମାରେଖା ରହିଛି, ସେଇଠି ଅନେକ ଗୁଡ଼େ ଚୌକି ଆଉଟପୋଷ୍ଟକୁ ବସେଇ ଦିଆଯାଇଛି। ସେ ଆଉଟପୋଷ୍ଟ ଗୁଡ଼ିକ କ'ଣ କରୁଛନ୍ତି ନା, ସୋ ଅଲସୋ ଦି ହାଇଏଷ୍ଟ ଆଚିଭମେଣ୍ଟ ଅଫ୍ ପ୍ରାକ୍ଟିକାଲ ସାଇନ୍ସ ଆର୍ ଦୋଜ୍ ହୁଇଚ୍ ଟେନ୍ ଟୁ ସିମ୍ପ୍ଲିଫାଇ ଆଣ୍ଡ ରିଡ୍ୟୁସ୍ ଟୁ ଦି ଭେନିସିଂ ପଏଣ୍ଟ ଦି ମେସିନାରୀ ବାଇ ହୁଇଚ୍ ଦି ଗ୍ରେଟେଷ୍ଟ ଏଫେକ୍ଟ ଆର୍ ପ୍ରଡ୍ୟୁସ୍ଡ। ତାହେଲେ ଆଧୁନିକ ବିଜ୍ଞାନ ଯେତେ ଯେତେ ଜଡ଼ଯନ୍ତ୍ର ଗୁଡ଼ିକର ଆବିଷ୍କାର କରୁଛି, ସେ ଜୀବନ, ଜୀବନ ତ ନନ୍ ମେଟେରିଆଲ ଏବଂ ଜଡ଼, ଏଇଭଳି ଯୋଉ ପାର୍ଥକ୍ୟଟିକୁ ଆମେ ତିଆରି କରିଛୁ। ଯଦି ଜୀବନ ସହିତ ଆମେ ଏକମତ ନୁହେଁ, ଧର ଆମେ ଚେତନାରେ କଥା ବି କହୁଛୁ, ଏଇ ଚୈତନ୍ୟ ଆଉ ଜଡ଼ ଭିତରେ ଯୋଉ ଫରକ ଗୁଡ଼ିକ ଆମେ ତିଆରି କରିଛୁ, ସେଗୁଡ଼ିକ କ୍ରମେ ଦୂରୀଭୂତ ହେବାକୁ ଲାଗୁଛି ଏବଂ ତାର କେତେଟା ଉଦାହରଣ ଦେଇଛନ୍ତି। ଯେତେବେଳେ 100 ବର୍ଷ ତଳେ ବେତାରର ରେଡିଓ ସିଗ୍ନାଲ ଗୁଡ଼ିକର କି ଅବସ୍ଥା ବା ଥିବ, ରେଡିଓ ସେଣ୍ଟର ଗୁଡ଼ିକ ବହୁତ କାମ କରୁଥିଲା ଏବଂ ବିଶ୍ୱଯୁଦ୍ଧ ସମୟରେ ରେଡିଓ ବହୁତ କାମ କରିଥିଲା, ସିପମେଣ୍ଟରେ ଯୋଉଠି ଜାହାଜ ଚଳାଚଳରେ ରେଡିଓ ବହୁତ କାମ କରିଥିଲା। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ୱାୟାରଲେସ୍ ଟେଲିଗ୍ରାଫି ଇଜ୍ ନେଚର୍ସ ଏକ୍ସଟେରିୟର ସାଇନ୍ ଆଣ୍ଡ ପ୍ରିଟେକ୍ସଟ ଫର୍ ଏ ନ୍ୟୁ ଓରିଏଣ୍ଟେସନ। ବେତାର ଯନ୍ତ୍ରଟିର ଉଦ୍ଭାବନ ପ୍ରକୃତିର ପ୍ରଗତିରେ ଏକ ନୂତନ ଧାରାକୁ ସୂଚିତ କରିଛି। ଆଉ ଆଜି ଯଦି ଆମେ ଦେଖିବା ସେଇ ବେତାର କୋଉଠି ପହଞ୍ଚିଛି, ଆପଣ ସମସ୍ତଙ୍କ ହାତରେ ଗୋଟେ ଗୋଟେ ରେଡିଓ ଷ୍ଟେସନ, ମୋବାଇଲ ଫୋନ୍, ଆପଣ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଟିଭି ଷ୍ଟେସନ, ଆପଣ ଚାହିଁଲେ ଫଟୋକୁ ଟ୍ରାନ୍ସମିଟ୍ କରିପାରୁଛନ୍ତି, ଫଟୋ ଜେନେରେଟ୍ କରିପାରୁଛନ୍ତି, ଭିଡ଼ିଓ କରିପାରୁଛନ୍ତି, ଯୋଉ କାମ ଗୁଡ଼ିକ ଟିଭି ସେଣ୍ଟର ଗୁଡ଼ିକ କରନ୍ତି, ଆପଣ ଅଡିଓ ରେକର୍ଡିଂ କରୁଛନ୍ତି, ଅଡିଓ ଟ୍ରାନ୍ସମିସନ୍ କରୁଛନ୍ତି, ତାମାନେ ସମସ୍ତଙ୍କ ହାତରେ ଆଜି ବେତାର କେନ୍ଦ୍ର, ଟେଲିଭିଜନ କେନ୍ଦ୍ର, ଆମେ ସମସ୍ତେ ଗୋଟେ ଗୋଟେ ସିନେମା ମେକର, ଆମେ ସମସ୍ତେ ଗୋଟେ ଗୋଟେ ନ୍ୟୁଜ୍ ମେକର, ଆମେ ଜଣେ ସାମ୍ବାଦିକ। ଗତ କିଛି ଦିନ ତଳେ ଜଣେ ବର୍ଷିଆନ ସାମ୍ବାଦିକଙ୍କର ବିୟୋଗ ହେଲା, 93-94 ବର୍ଷ ତାଙ୍କ ହେଇଥିଲା। ତାଙ୍କର ଅନୁଭୂତି ଜଣେ ଲେଖିଛନ୍ତି ଯେ ସେତେବେଳେ ସମ୍ବାଦ ପ୍ରେରଣ କରିବା ପାଇଁ ଯଦି ଗୋଟେ ଚିଠିରେ ଲେଖାଯିବ, ସେ ଚିଠିଟା 4 ଦିନ 5 ଦିନ ପରେ ପହଞ୍ଚିବ, ତାହେଲେ ସମ୍ବାଦଟା କେତେ ଦିନର ପୁରୁଣା ହେଇଥିବ। ତେଣୁ ଟେଲିଗ୍ରାମ ଜରିଆରେ ଚିଠି ସମ୍ବାଦ ପଠାଯାଉଥିଲା, ସେ ସମ୍ବାଦ ସଂଗ୍ରହ କଲା ପରେ ଗୋଟେ ଟେଲିଗ୍ରାମ ଅଫିସରେ ଯାଇକି ବସୁଥିଲେ, ଆଉ ସେ ଟେଲିଗ୍ରାମ ବାଲା ତାର ତ ଦୟା ହବ, ସିଏ ତାକୁ ଏଡ଼େ ବଡ ନ୍ୟୁଜଟା, ଛୋଟ ଛୋଟ ତ ନ୍ୟୁଜ ନୁହେଁ, ଆଉ ଧାଡ଼ି ଅଛି ନା, ସେ ସାଙ୍ଗେ ଲେଖିଦବ, ତାହେଲେ ଏଟା କେତେ ଖର୍ଚ୍ଚ ବହୁଳ ବି ହେଇଥିବ। ମୋର ମନେ ପଡୁଛି ଗୋଟିଏ ଧାଡ଼ି ଟେଲିଗ୍ରାମ କରିବାକୁ ହେଲେ ସେତେବେଳେ 10-15 ଟଙ୍କା ଖର୍ଚ୍ଚ ହେଉଥିଲା। କେତେ କମ୍ବର୍ସମ୍, ରିଅଲି କେତେ ଡିଫିକଲ୍ଟ ଥିଲା ସେ ଜିନିଷ ଗୁଡ଼ିକ। କିନ୍ତୁ ଏଇ ବେତାରର ଉଦ୍ଭାବନଟି ପ୍ରକୃତିର ପ୍ରଗତିରେ ଏକ ନୂତନ ଧାରାକୁ ସୂଚିତ କରିଦେଲା। ୱାୟାରଲେସ୍ ଟେଲିଗ୍ରାଫି ଇଜ୍ ହୁଇଜ୍ ଦ ଗ୍ରେଟେଷ୍ଟ ଏଫେକ୍ଟ ଆର୍ ପ୍ରଡ୍ୟୁସ୍ଡ, ଯାହା କୁହାଯାଇଥିଲା ତା ପୂର୍ବ ଧାଡ଼ିରେ, କିଭଳି ଭାବେ ଶ୍ରେଷ୍ଠ ପ୍ରଭାବ ଗୁଡ଼ିକ ଏଇ ଜଗତକୁ ଆସିଛି। ତାପରେ ଦି ସେନ୍ସିବଲ ଫିଜିକାଲ ମିନ୍ସ ଫର୍ ଦି ଇଣ୍ଟରମିଡିଏଟ୍ ଟ୍ରାନ୍ସମିସନ ଅଫ୍ ଦ ଫିଜିକାଲ ଫୋର୍ସ ଇଜ୍ ରିମୁଭ୍ଡ। ତେଣୁ ଜଳ ଶକ୍ତିର ପରିଚାଳନା ପାଇଁ ଆମେ ଯୋଉ ମାଧ୍ୟମ ଶକ୍ତି ସଞ୍ଚାରର କରାଯାଉଥିଲା, ଦେଖନ୍ତୁ ମାନେ ଦି ଇନସାଇଟ୍ ଅଫ୍ ଗର୍ଲି ନଲେଜ୍, ପ୍ରଥମେ କ'ଣ କୁହାଗଲା ନା ଆଜି ଶକ୍ତି ଜଡ଼
ତାର ସଞ୍ଚାର ପାଇଁ ଜଡ଼ଯନ୍ତ୍ର ଉପରେ ନିର୍ଭର କରୁଛି। ତାହା ହେଉଛି ତାର ଗୋଟେ ବାଧା। ପୁଣି କହିଗଲା ବେତାର ଯନ୍ତ୍ର ଏ ଦିଗରେ ଗୋଟିଏ ନୂତନତ୍ୱ ଆଣିଛି। ସେ ନୂତନତ୍ୱଟି ହେଲା ଯେ ସେଇଠି ଆଉ ମଧ୍ୟବର୍ତ୍ତୀ ଇନ୍ଦ୍ରିୟଗ୍ରାହୀ ଜଡ଼ ବାହନର ପ୍ରୟୋଜନ ନାହିଁ, ଦରକାର ନାହିଁ। ୱାୟାରଲେସ୍ ଟେଲିଗ୍ରାଫି ମାନେ କଣ? ରେଡିଓ, ରେଡିଓଟା ତାର ମିଡିୟମଟା ହେଉଛି ଇଥର, ଆକାଶରେ ସେ ପଳେଇବ। ତେଣୁ ସେଠି ଆଉ କିଛି ତାକୁ ଗୋଟେ ମଧ୍ୟମ ଦରକାର ନାହିଁ। ଆଜି ଆଜି ଯୋଉ ଆପଣଙ୍କୁ ଯେତେ ସବୁ ଟ୍ରାନ୍ସମିସନ ହଉଛି, ବେତାର ଯେତେ ତରଙ୍ଗ ରହିଛି, ଅନନ୍ତ କୋଟି ତରଙ୍ଗ ବୋଧେ ରହିଛି, ସବୁ କମ୍ପାନୀକୁ ଯଦି ଯୋଡ଼ିବେ, ଆମେ ଯୋଉ ପଦେ କଥା କହୁଛୁ ସେଇଟା ତରଙ୍ଗାୟିତ ହେଇ କୋଉଠି କୋଉଠି ପହଞ୍ଚୁଛି, କିଏ କୋରାପୁଟରେ ଅଛନ୍ତି, କିଏ ବୁର୍ଲାରେ ଅଛନ୍ତି, କିଏ କୋଏମ୍ବତୁରରେ ଅଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚୁଛି କି ନାହିଁ, କେତେ ସମୟରେ ପହଞ୍ଚୁଛି। ତାହେଲେ ଏଇଟା ବଧୁତ ଲୀଳା ନୁହେଁ ଯେ ଆମେ ଏଠି ପଦେ କଥା କହିଲା ବେଳକୁ ସେ ଯାଇ କୋଉଠି କୋଉଠି ପହଞ୍ଚିଯାଉଛି। ବେତାର ତରଙ୍ଗର କି ଅଦ୍ଭୁତ ତା ଗୋଟେ ବ୍ୟବସ୍ଥା, ଥରେ ଭାବି ଦେଖିବେ ତ। ପ୍ରଭୁ ସେ କଥାରେ କହୁଛନ୍ତି ଯେ ୟା ଦ୍ୱାରା ଯେ ବେତାର ତରଙ୍ଗ ସେ ଆଉ ଜଡ଼ ଉପରେ ତାର ପରିଚାଳନା ପାଇଁ ବର୍ତ୍ତମାନ ନିର୍ଭର କରିନାହିଁ, ଏବଂ ଅବଶ୍ୟ ତାର ଯୁକ୍ତି ପ୍ରଯୁକ୍ତି ବହୁତ ପ୍ରକାର ଥାଇପାରେ। ସେଠି କୁହାଯାଉଛି ରେଡିଓ ଫ୍ରିକ୍ୱେନ୍ସି ଗୁଡ଼ିକ ମାନେ ବିନା ମିଡିୟମରେ ଯାଇପାରନ୍ତି ନାହିଁ। ଯଦି ସେଟାକୁ ପୁରା ଭଏଡ୍ କରିଦିଆହବ ତାହେଲେ ସେଠି ସେ ଗତି ହୁଏ ନାହିଁ। କିନ୍ତୁ ଆଜି ତା ଉପରେ ଗବେଷଣା ବି ଚାଲିଛି ଆଉ ସେଥିରେ ସଫଳତା ବି ଆସିଲାଣି ଯେ ଭଏଡ୍ ମିଡିୟମରେ ଯୋଉଠି ମିଡିୟମ ନାହିଁ, ଯୋଉଠି ମାଧ୍ୟମ ନାହିଁ, ସେଇଠି ଶବ୍ଦଟି ଗତି କରିପାରୁଛି କି ନାହିଁ, ଆଉ କରୁଛି ମଧ୍ୟ। ଯେହେତୁ ସେଥିରେ ମଣିଷ ସଫଳ ହେଲାଣି, ତେଣୁ ପ୍ରଭୁଙ୍କର କି କଥା, ଆମେ ଏଟାକୁ ବିଜ୍ଞାନ ଜଗତର ଗୋଟେ ଭାରି ଗହନ କଥା ଇଏ ଯେ ଶବ୍ଦ ବା ବେତାର ତରଙ୍ଗ ଗୁଡିକ ୱିଦାଉଟ୍ ମିଡିୟମରେ ଗତି କରିପାରିବେ କି ନାହିଁ, ଏଇ କଥାଟିକୁ ସେ କହୁଛନ୍ତି, କିପରି କହିଛନ୍ତି। ତାହେଲେ ଏଇ କ୍ଷେତ୍ରରେ କଣ ହଉଛି ନା, ଇଜ୍ ଓନ୍ଲି ପ୍ରିଜର୍ଭଡ୍ ଏଟ୍ ଦି ପଏଣ୍ଟସ୍ ଅଫ୍ ଇମ୍ପଲସନ୍ ଆଣ୍ଡ ରିସେପ୍ସନ୍। ହଁ, ତାହେଲେ ଏଇଟା ଗୋଟେ ନ୍ୟୁ ଓରିଏଣ୍ଟେସନକୁ ଜନ୍ମ ଦେଲା। ଦି ସେନ୍ସିବୁଲ୍ ଫିଜିକାଲ ମିନ୍ସ ଫର୍ ଦି ଇଣ୍ଟରମିଡିଏଟ୍ ଟ୍ରାନ୍ସମିସନ୍ ଅଫ୍ ଦି ଫିଜିକାଲ ଫୋର୍ସ ଇଜ୍ ରିମୁଭ୍ଡ, ଯୋଉ ବାଧାଟି ଥିଲା। ଇଟ୍ ଇଜ୍ ଓନ୍ଲି ପ୍ରିଜର୍ଭଡ୍ ଏଟ୍ ଦି ପଏଣ୍ଟସ୍ ଅଫ୍ ଇମ୍ପଲସନ୍ ଆଣ୍ଡ ରିପଲସନ୍। ବେତାରଟି କିଭଳି କାମ କରେ, ତାର ଦୁଇଟା ପ୍ରିନ୍ସିପଲ, ଗୋଟେ ହେଉଛି କ୍ଷେପଣ ଆଉ ଗୋଟେ ହେଲା ଗ୍ରହଣ। ଏଇଠି ଯୋଉ ମୁଁ ଆପଣଙ୍କୁ କହୁଛି ଏଇଟା ହେଉଛି ଇମ୍ପଲସନ୍, ଏଇଟା କ୍ଷେପଣ ହେଉଛି, ମୁଁ ପଠଉଛି, ଆଉ ଆପଣମାନେ ଆପଣଙ୍କ ସେଟ୍ରେ ତାକୁ ରିସିଭ୍ କରୁଛନ୍ତି, ରିସେପ୍ସନ୍। ତାହେଲେ ଏଠି ଦୁଇଟି ପ୍ରାନ୍ତ ବିନ୍ଦୁ ରହିଛି, ମଝିରେ ଯୋଉ ମିଡିୟମଟି ଦେଟ୍ ଇଜ୍ ଇମେଟେରିଆଲ, ସେ ତ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେ କୋଉ ପାହାଡ଼ ଦେଇକି ଯାଉଛି, କୋଉ ନଦୀ ଦେଇକି ଯାଉଛି, କୋଉ ପବନ ଦେଇ ଯାଉଛି, କୋଉଠି ଶୂନ୍ୟ ଅଛି, କୋଉଠି ପୂର୍ଣ୍ଣ ଅଛି, ସେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଖାଲି ଗୁରୁତ୍ୱପୂର୍ଣ୍ଣ ଶକ୍ତିର କ୍ଷେପଣ ଆଉ ଶକ୍ତିର ଗ୍ରହଣ, ଏଇ ଦୁଇଟି ପ୍ରାନ୍ତ ବିନ୍ଦୁ ତାର ରହିଛି ରେଡିଓ ଥେରାପିରେ, ମାନେ ଥେରାପି ନୁହେଁ, ରେଡିଓ ଫ୍ରିକ୍ୱେନ୍ସି ବା ରେଡିଓ ଟ୍ରାନ୍ସମିସନରେ। ଏବଂ ପ୍ରଭୁ ନିଜେ ଯୋଉଟା କହିଥିଲେ, ଦେଖନ୍ତୁ ଯୋଉ କଥାରେ କହୁଥିଲେ ସେ ନିଜେ କହୁଛନ୍ତି, କାଳକ୍ରମେ ସେଇଟା ବି ଅପସାରିତ ହେଇଯିବ। ଦି ସେନ୍ସିବୁଲ ଫିଜିକାଲ ମିନ୍ସ ଅଫ୍ ଦି ଇଣ୍ଟରମିଡିଏଟ୍ ଟ୍ରାନ୍ସମିସନ୍ ଅଫ୍ ଦି ଫିଜିକାଲ ଫୋର୍ସ ଇଜ୍ ରିମୁଭ୍ଡ, ଇଟ୍ ଇଜ୍ ଓନ୍ଲି ପ୍ରିଜର୍ଭ ଏଟ୍ ଦି ପଏଣ୍ଟସ୍ ଅଫ୍ ଇମ୍ପଲସନ୍ ରିପଲସନ୍ ରିସେପ୍ସନ୍, ଇଭେନ୍ଚୁଆଲି ଇଭିନ୍ ଦିଜ୍ ମଷ୍ଟ ଡିସାପିୟର ଫର୍ ହ୍ୱେନ୍ ଦି ଲଜ୍ ଆଣ୍ଡ ଫୋର୍ସ ଅଫ୍ ଦି ସୁପ୍ରା ଫିଜିକାଲ ଆର୍ ଷ୍ଟଡିଡ୍ ୱିଥ୍ ଦ ରାଇଟ୍ ଷ୍ଟାର୍ଟିଂ ପଏଣ୍ଟ, ଦ ମିନ୍ସ ୱିଲ୍ ଇନ୍ଫେଲିବିଲି ବି ଫାଉଣ୍ଡ ଫର୍ ମାଇଣ୍ଡ ଡାଇରେକ୍ଟଲି ଟୁ ସିଜ୍ ଅନ୍ ଫିଜିକାଲ ଏନର୍ଜି ଆଣ୍ଡ ସ୍ପିଡ୍ ଇଟ୍ ଆକ୍ୟୁରେଟ୍ଲି ଓପନ୍ ଇଟ୍ ସିରେଣ୍ଟ। ଏଠି କୁହାଯାଉଛି ଯେ ଇଭେନ୍ଚୁଆଲି ଇଭିନ୍ ଦିଜ୍ ମଷ୍ଟ ଡିସ୍ଆପିୟର,
ଏଇଟା ମଧ୍ୟ ଅପସାରିତ ହେବ। ଯଦି ଅପସାରିତ ହେବ ତାହେଲେ କ'ଣ ରହିବ ନା, ଜଗତ ରହସ୍ୟର ଯଥାର୍ଥ ଧାରା ଗୁଡ଼ିକୁ ଅନୁସରଣ କରିବ। ଆଜି କେତେ ଜଗତ ତା ଉପରେ ମରଣଶୀଳ, ଜଗତ କେତେ ତାକୁ ବୁଝେ, କେତେ ତାକୁ ଜାଣେ, ଇଏ ତ ଗୋଟେ ପ୍ରଶ୍ନବାଚୀ। କିନ୍ତୁ ପ୍ରଭୁଙ୍କର ଏଇଆ ହେଉଛି ବାର୍ତ୍ତା ଯେ ଜଡ଼ାତୀତର ଗତି ଆଉ ପ୍ରକୃତିର ଅଧ୍ୟୟନ ସମ୍ଭବ ହେବ। ସୁପ୍ରାଫିଜିକାଲ, ସୁପ୍ରାଫିଜିକାଲ କହିଲେ ଯୋଉଟା ଜଡ଼ାତୀତ, ଜଡ଼ର ଅତୀତ, ବିୟଣ୍ଡ ଫିଜିକାଲ, ଅତିଭୌତିକ ସିଧା କଥା। ତେଣୁ ଅତିଭୌତିକ ଶକ୍ତି ଆଉ ତାର ଯୋଉ ନିୟମ ଗୁଡ଼ିକର ଗତି ଆଉ ପ୍ରକୃତି, ଲଜ୍ ଆଣ୍ଡ ଫୋର୍ସେସ୍, ତାକୁ ଯେତେବେଳେ ମଣିଷ ଜାଣିବ, ପଢ଼ିବ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି କୁହାଯାଉଛି ଯେ ଆଜି ଯୋଉ ଜଡ଼କୁ ନିୟନ୍ତ୍ରଣ କରିବାରେ, ତାକୁ ପରିଚାଳନା କରିବାରେ ମଣିଷ ପାଖରେ ଶକ୍ତି ନାହିଁ, ସେଇ ମଣିଷ ତାର ମନଶକ୍ତି ଜରିଆରେ ଦି ମିନ୍ସ ୱିଲ୍ ଇନଫେଲିବଲି ଫାଉଣ୍ଡ ଫର୍ ମାଇଣ୍ଡ ଡାଇରେକ୍ଟଲି, ମନ ପାଇଁ ନିଶ୍ଚିତ ଭାବରେ, ନିର୍ଭୁଲ ଭାବରେ ଗୋଟେ ଶକ୍ତି ଆସିବ ପ୍ରତ୍ୟକ୍ଷ ଭାବରେ, ଟୁ ସିଜ୍ ଅନ୍ ଦ ଫିଜିକାଲ ଏନର୍ଜି ଆଣ୍ଡ ସ୍ପିଡ୍ ଇଟ୍ ଆକୁରେଟଲି ଓପନ୍ ଇଟ୍ସ ହ୍ୟାଣ୍ଡ। ତା ମାନେ ମନଶକ୍ତିର ସାହାଯ୍ୟରେ ମନୁଷ୍ୟ ଜଡ଼ ଶକ୍ତିକୁ ନୈପୁଣ୍ୟ ସହକାରେ ଶାସନାଧୀନ କରି ରଖିପାରିବ, ସେଇଠି ଆଉ ଭୁଲ ଭ୍ରାନ୍ତି ରହିବ ନାହିଁ। ତେଣୁ ଏଇଟା ହେଉଛି ମନର ଏକ ଉଦ୍ଦେଶ୍ୟମୟ ଯାତ୍ରା, ଗ୍ରାଣ୍ଡ ଗୋଟେ ସନ୍ଦେଶ, ଗୋଟେ ସମ୍ବାଦ ଯେ ମଣିଷ ଏଇ ସୁପ୍ରାଫିଜିକାଲ ଓର ସନ୍ଧାନ ବି କରିବ, ତା ଭିତରେ କାମ କରିବ, ଭୌତିକ ଜଗତରେ ବି କାମ କରିପାରିବ, ଭୌତିକ ଏବଂ ଅତିଭୌତିକ ଯୋଉ ଦିଟା ଭିତରେ ପ୍ରବେଶ ମଣିଷର ହଉଛି। କିନ୍ତୁ ସେ ତା ବିଷୟରେ ସଚେତନ ହଉନି ନା, ପ୍ରୋବ୍ଲେମଟା ହଉଛି ସେ ଯଦି ଜଡ ଭିତରେ ବଞ୍ଚିଲା ବଞ୍ଚିଲା, ସେଇଟା ବାହାରିକି ଆଉ ଗୋଟେ ଉତ୍ତରିତ ଜଗତ ଅଛି, ଆଉ ଗୋଟେ ଉତ୍ତୀର୍ଣ୍ଣ ଜଗତ ରହିଛି, ଆଉ ତାର ଉର୍ଦ୍ଧ୍ୱରେ ଗୋଟେ ଜଗତ ରହିଛି, ସେ ସମ୍ପର୍କରେ ସେ ଭାବିପାରୁନି, ତାର ଲିମିଟେସନ ସେଇଟା, ସେଇଟା ତାର ବାଧା। ଦେ ଆର୍ ୱାନ୍ସ ୱି ବ୍ରିଙ୍ଗ ଆୱାର ସେଲ୍ଫ ଟୁ ରେକଗ୍ନାଇଜ୍ ଇଟ୍ ଲାଇ ଦି ଗେଟ୍ସ ଦଟ୍ ଓପନ୍ ଦି ଏନର୍ମସ୍ ଭିଷ୍ଟାସ୍ ଅଫ୍ ଦି ଫ୍ୟୁଚର। ଏନର୍ମସ୍ କହିଲେ ବିପୁଳ, ଭିଷ୍ଟାସ୍ ଅଫ୍ ଦି ଫ୍ୟୁଚର, ଭବିଷ୍ୟତର ଯେଉଁ ସମ୍ଭାବନା ବା ଭବିଷ୍ୟତର ଯେଉଁ ସୁଦୂରବର୍ତ୍ତୀ ପରିସ୍ଥିତି ବା ଦୃଶ୍ୟ, ତାର ଯୋଉ ଦ୍ୱାରଟିକୁ, ତାର ସମ୍ଭାବନାର ଦ୍ୱାରଟିକୁ ବର୍ତ୍ତମାନ ଖୋଲି ଦିଆଯାଉଛି। ତାହେଲେ ମୁଁ ଭାବୁଛି ଏଇ ଗୋଟିଏ ଧାଡ଼ି ହିଁ ଯଥେଷ୍ଟ ଯେ ନୂତନ ଯୁଗ ଆସୁଛି, ନୂତନ ମଣିଷ ଆସୁଛି, ନୂତନ ପରିସ୍ଥିତି ଆସୁଛି। ଦେ ଆର୍ ୱାନ୍ସ ୱି ବ୍ରିଙ୍ଗ ଆୱାର ସେଲ୍ଫ ଟୁ ଦି ରେକଗ୍ନାଇଜ୍ ଇଟ୍, ବର୍ତ୍ତମାନ ସ୍ୱୀକାର କରିବାକୁ ପଡିବ, ଲାଇ ଦି ଗେଟ୍ସ ଦଟ୍ ଓପନ୍ ଦି ଏନର୍ମସ୍ ଭିଷ୍ଟାସ୍ ଅଫ୍ ଦି ଫ୍ୟୁଚର, ଭବିଷ୍ୟତର ଏହି ସୁଦୂର ସୁନ୍ଦର ପରିସ୍ଥିତି ବା ଦୃଶ୍ୟ ଗୁଡ଼ିକର ଯୋଉ ଜଗତ ଆସିବ, ସେ ଜଗତର ଦ୍ୱାର ଗୁଡ଼ିକୁ ଖୋଲି ଦିଆଯିବ ଏଇ ବାଟରେ, ଯେତେବେଳେ ଜଡ଼ ସହିତ ତାର ଜ୍ଞାନ, ତାର ଶକ୍ତି, ତା ସହିତ ଆମର ଭୌତିକ ଅତିଭୌତିକ ଏହିସବୁ ଜ୍ଞାନ ଗୁଡ଼ିକ ଯେତେ ଯେତେ ଆମେ ହାସଲ କରିନେବା, ସେତେ ସେତେ ସେମାନଙ୍କ ଉପରେ ଅଧିକାର ପାଇବା, ଆଉ ସେତେ ସେତେ ଜୀବନ ବି ସୁନ୍ଦର ହେଇଉଠିବ। ଆଉ ଆଜିର ବିଜ୍ଞାନ ଜଗତ ସେଇଭଳି ଏକ ଅବଦାନକୁ କ୍ରମେ କ୍ରମେ ନିଶ୍ଚିତ କରୁଛି, ସୁନିଶ୍ଚିତ କରୁଛି। ତାପରେ ଆମେ 22 ପାରାଗ୍ରାଫର ଯୋଉଟା ଶେଷ ପାରାଗ୍ରାଫର ଭିତରକୁ ପ୍ରବେଶ କରୁଛନ୍ତି। ୟେଟ୍ ଇଭିନ୍ ଇଫ୍ ୱି ହ୍ୟାଡ୍ ଫୁଲ୍ ନଲେଜ୍ ଆଣ୍ଡ କଣ୍ଟ୍ରୋଲ୍ ଅଫ୍ ଦ ୱାର୍ଲ୍ଡ
immediately above matter, there would still be a limitation and still a beyond. बहुत अद्भुत कथा कह जे येट इवन इफ वी हैड फुल नॉलेज एंड कंट्रोल ऑफ द वर्ल्ड्स इमीडिएटली अबाउट मैटर ताले सुप्रा फिजिकल ज्ञान जत्ते बड़े पाइवे सेते बड़े जड़ जगतर ऊर्धरे अवस्थित थिबा जगत संपर्क रे आपणकर फुल नॉलेज आउ कंट्रोल पूर्ण ज्ञान आउ गोटे नियंत्रण आसीजीव अच्छा जदि आसीजीव ताहले तो सब सुंदर ही जानता किंतु ना तापरे आउ गोटे असुविधा अच्छे देयर वुड स्टिल बी ए लिमिटेशन एंड स्टिल बियॉन्ड तथापि गोटे बाधा रही तार ऊर्धरे आहुरी अनेक गुड़े लोक रही वर्ल्ड्स कथा कह लोक सकल चतुर्दश लोकर कथा कह से लोक सकल आहुरी रोचे ऊर्धरे सुप्रा फिजिकाल ऊर्धरे आहुरी भी लोक सकल रही लोक सकल संपर्क आम ज्ञान संपूर्ण नुहे ताले ये आध्यात्मिक यात्रा कितने दुरूह जो कथाटी माँ बहिरे कह जाइथिला तो से कथाटी को वर्तमान आपण को एंडोर्स करा जाउछि जे हाँ जड़ जगत रे आमे ज्ञान विज्ञान जरिया हासिल कर दउछु आउ अति बेसी रे ए जो बेतार यंत्र बा अन्यन्य वैज्ञानिक यंत्र गुड़िक जड़ अजड़ सीमा गुड़िक भांगी आमे जड़ ऊर्ध को आ सुप्रा फिजिकल स्टेट को किसी भी आसीचे किंतु सेटा कौन सब किसी की तार आहुरी बियॉन्ड अनेक लोक सकल रही से संबंध में आमर धारणा मध्य नहीं से विश्व रहस्यर चबिकाठी मनीष हाथ को आसी ना आईटा ही तापाई बाधा यहीटा ही तार सीमा बंधन आमे बंधन कहले एपर्त बुझी जो जमी आम शास्त्र शिखी सड़ रिपु आम कामना आम बासना आम ईर्षा आम असूया युड़िक जो नेगेटिव एनर्जी आम पाखे रही गुड़ा बोधे आमर बंधन माया कह सहित गोटे आसक्ति अनुराग युवा सब बंधन किंतु बंधन है बाधा है सीमारेखा है जे प्रकृत ज्ञान टी जड़ जगत संपर्क आप हासिल कले एपरिक अति भौतिक ज्ञान है फुलेस्ट फर्म किंतु तार अर्थ नुहे जे विश्व ब्रह्मांड सकल लोकस विषय आमर धारणा स्पष्ट आम जिते अग्रगति कले तार बियॉन्ड आउरी गोटे लोक रही जा गोटे वर्ल्ड रही जा से जगत रे यात्रा करी पिंड भितर रही असंख्य कोषाण मानक से चतुर्दश लोकर संधान कर पारिथिले आमरी निज भितर से लोक सकल रही जोटा को आम शास्त्र लोक सकल को पढ़ुचु से लोक सकल जे आम भितर निजे विद्यमान रही सुप्रा फिजिकल कनसेप्ट से कथाटा अनुभव करिवारो ही आध्यात्मिक गभीरता एवं आध्यात्मिक गंभीरता रही परवर्ती धाड़ी रे प्रभु कहते The last knot of our bondage is at that point. आम बंधनर शेष गंठी गोटे बिंदु रे अच्छी एट दैट पॉइंट को बिंदु रे अच्छी व्वेर दि एक्सटर्नाल ड्रज इंटू वननेस विद द इंटरनाल जोठी आमर एक्सटर्नाल कहले भीतर बाहर आउ इंटरनाल कहले भीतर आमर भीतर बाहर एकाकार हम आमर बाह्य जीवन अंतर्जीवन आमर बाह्य चेतना आमर अंतर्चेतना तेणु आम भितर गोटे बड़ अद्भुत स्थिति रही आम कि एक्सटर्नाल कि इंटरनाल आम कि बाह्य जात्रा करते
ଭିତର ଆଉ ବାହାର ଇନର ଆଉ ଏକ୍ସଟେରିୟର ଗୋଟେ ଜାଗାରେ ଡ୍ରଜ୍ ଇନ୍ଟୁ ୱାନ୍ନେସ୍, ଗୋଟିଏ ଏକତା ଭିତରକୁ ଆସିବେ, ଗୋଟିଏ ଏକତ୍ଵ ଭିତରକୁ ଆସିବେ। ଆଜି କ'ଣ ହେଇଛି ନା, ଏଇଟା ଗୋଟେ ମନୋଟନସ୍ ହେଇକି ଅଛି, ଆଇଦର ସେ ବାହାରରେ ଯାତ୍ରା କରୁଛି ନହେଲେ ଭିତରେ ଯାତ୍ରା କରୁଛି। କେବେ କେବେ ସେ ଭିତରେ ଯାତ୍ରା କରେ, ସେ ଦୁଇଟାକ ଯାତ୍ରା କିଛି ତାଳମେଳ ନଥାଏ, କିନ୍ତୁ ପ୍ରଭୁ କହୁଛନ୍ତି ଆମର ବନ୍ଧନର ଶେଷ ଗଣ୍ଠିଟି ସେଇଦିନ ଉନ୍ମୁକ୍ତ ହବ ଯୋଉଦିନ ଆମର ଭିତର ବାହାର ଗୋଟିଏ ଏକତ୍ଵ ଲାଭ ପାଇବ। ଅର୍ଥାତ୍ ଆପଣଙ୍କ ଅନ୍ତର୍ଜୀବନ ବହିର୍ଜୀବନ ଭିତରେ ବେଶୀ କିଛି ପାର୍ଥକ୍ୟ ରହିବ ନାହିଁ। ଦେଟ୍ ଇଜ୍ ୱାନ୍। ଏଇ ପ୍ରସଙ୍ଗରେ ମୋର ଗୋଟେ କଥା ମନେ ପଡ଼ୁଛି, ମାକ୍ସିମ୍ ଗର୍କିଙ୍କର ବିଖ୍ୟାତ ଉପନ୍ୟାସିକ ମଦର ବହି ଯିଏ ଲେଖିଥିଲେ, ଉନବିଂଶ ଏକ ସରି ବିଂଶ ଶତାବ୍ଦୀର ପ୍ରଥମ ଦୁଇ ଦଶକ ଭିତରେ ଦି ମଦର ଉପନ୍ୟାସ ନାଁ ଶୁଣିଥିବେ, ଯେଉଁମାନେ ବୋଲସେଭିକ୍ ରେଭଲ୍ୟୁସନ୍, ରଷିଆନ୍ ରେଭଲ୍ୟୁସନ୍ର ଯିଏ ଜନ୍ମଦାତା କହିବାକୁ ଗଲେ ଗୋଟେ ବହି, ସିଏ ଗୋଟେ କଥା କହୁଥିଲେ, ପ୍ରତ୍ୟେକ ମଣିଷର ଗୋଟେ ଦିଟା ଗଳ୍ପ ରହିଛି, ଗୋଟେ ବାହାରିଆ ଗଳ୍ପ ଆଉ ଗୋଟେ ତା ଭିତରର ଗଳ୍ପ। ସେ ଗଳ୍ପଟି ସେ କାହାକୁ ପଢ଼ିବାକୁ ଦିଏ ନାହିଁ, ଏତେ ସହଜରେ ନୁହେଁ। ଏବଂ ଏଇ ବାହାରର ଗଳ୍ପ ଆଉ ତାର ଭିତରର ଗଳ୍ପ ସମାନ୍ତରଳ ଭାବରେ ଗତି କରେ। ସବୁ ମଣିଷ ପାଇଁ ସେଇ କଥାଟି ଆପାତତଃ ସତ୍ୟ, ଗୋଟେ ଛୋଟ ଛୁଆ ପାଇଁ ବି ସେଟା ସତ୍ୟ, ଜଣେ ଯୁବକ ପାଇଁ ସେଟା ସତ୍ୟ, ଜଣେ ବୃଦ୍ଧ ପାଇଁ ସତ୍ୟ। ଆମେ ଆଜି ଆମ ଅନ୍ତରଟିକୁ ପ୍ରକୃତରେ ପ୍ରକାଶ କରିପାରିବାର ବା ଆମ ଅନ୍ତରକୁ ଖୋଲିପାରିବାର ବହୁତ ସାମାଜିକ ପ୍ରତିବନ୍ଧନ ରହିଛି, ବ୍ୟକ୍ତିଗତ ଗୋଟେ କ'ଣ ରହିଛି, ଅସୁବିଧା ଗୁଡ଼ିକ ରହିଛି। ସେଥିପାଇଁ ମଣିଷ ଗୋଟେ ଲୁଚେଇକି ଗୋଟେ ଜୀବନ ବଞ୍ଚୁଥାଏ, ଯୋଉ ଜୀବନ ଭାରି ଗୋପ୍ୟ, ଯୋଉ ଜୀବନଟି ଭାରି ତା ପାଇଁ ବ୍ୟକ୍ତିଗତ, ଆଉ ଆଉ ଗୋଟେ ତାର ବାହାର ଜୀବନ ଥାଏ, ସେଟା ସମସ୍ତେ ଜାଣିଥାନ୍ତି। ସେ ଅମକ ଜାଗାରେ ଚାକିରି କରୁଛି, ସେଠି ଅମକ ଖାଉଛି, ସେଠି ଯେ ରହୁଛି, ସେ କଥା ସମସ୍ତେ ଜାଣିଥାନ୍ତି। କିନ୍ତୁ ତା ଭିତର ଜୀବନ, ସେ କ'ଣ ଭାବେ, ସେ କ'ଣ ଚିନ୍ତା କରେ, ତାର କ'ଣ ସ୍ୱପ୍ନ ଅଛି, ତାର କ'ଣ ପ୍ରକୃତରେ ଅନୁରାଗ, ସେ ବିଷୟରେ ଏଇଟା ଦେଖନ୍ତୁ। ଲେଖକମାନେ ବା ବଡ଼ ବଡ଼ ସେମାନେ ଚିନ୍ତକମାନେ ମଣିଷ କେବଳ ଚିନ୍ତା କରନ୍ତି। ଯଦି ଆମେ ମାକ୍ସିମ ଗର୍କିଙ୍କୁ ଉଦ୍ଧାର କରିବା, ତାହେଲେ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ବାହ୍ୟ ଜୀବନ ଆଉ ଅନ୍ତର୍ଜୀବନ ଭିତରେ ଗୋଟେ ବଡ଼ ପାର୍ଥକ୍ୟ ଅଛି। ପ୍ରଭୁ କହିଲେ ବାହ୍ୟ ଜୀବନ ଅନ୍ତର୍ଜୀବନ ଯେତେବେଳେ ଗୋଟିଏ ଭୂମିରେ ଛିଡ଼ା ହେବେ, ଗୋଟେ ୱାନ୍ନେସ୍ରେ, ସେତେବେଳେ ଯାଇକି ଆମ ବନ୍ଧନର ଶେଷ ଗଣ୍ଠିଟି ଖୋଲିବ। ହେଲେ ଏଇ ଅନ୍ତର୍ଜୀବନଟି କାହିଁକି ଖୋଲିପାରୁନି, କାହିଁକି ଅନ୍ତର୍ଜୀବନ ମଣିଷ ଗତି କରିପାରୁନି, ଏ ତ ପ୍ରଶ୍ନ। ଆଗେ ଅନେକ ଲୋକଙ୍କର ଅନ୍ତର୍ଜୀବନ ନାହିଁ, ବା ସେ ବିଷୟରେ ସେମାନେ ସଚେତନ ନୁହନ୍ତି, ଥିବ ତ ନିଶ୍ଚୟ, କିନ୍ତୁ ସେଇ ଅନ୍ତର୍ଜୀବନକୁ ବାହ୍ୟ ଜୀବନ ସାଙ୍ଗେ ଆଣିକି ତାକୁ ମିଶେଇବା, ତାକୁ ଗୋଟେ ୱାନ୍ନେସ୍ ଭିତରକୁ ଆଣିବା, ଯାହାଫଳରେ ଇଏ ସମୟ କେବେ ଆସିବ, ଯୋଉ ସମୟରେ ମଣିଷ ପାଖରେ ନୈତିକତା, ସାମାଜିକତା, ଧାର୍ମିକତା ଏଇଭଳି ବନ୍ଧନ ଗୁଡିକୁ ସେ ମୁକ୍ତ ହେଇଯାଇଥିବ, ଜାତୀୟତା, ଏ ସବୁଗୁଡିକ ମଣିଷ ଚାରିକଡେ ବନ୍ଧନ, କିନ୍ତୁ ସବୁଗୁଡିକ ଯୋଉଗୁଡିକ ଆଜି ବାଧା ହେଇକି ରହିଛି, ସେଟା ଦିନେ ହେଲ୍ପର ହେଇକି ଥିଲା, ସେଟା ଦରକାର ଥିଲା। ମାନେ ସେଇଟାକୁ ମୁଁ ଧର ଆପଣଙ୍କୁ ଉଦାହରଣ ସ୍ଥଳରେ କହିଥିଲି ଯେ ଘର ତିଆରି ବେଳେ ଆପଣ କେତେ ପ୍ରକାର ସରଞ୍ଜାମ, ବଲି ଗୁଡା ସବୁ ଲଗାଉଛନ୍ତି ଛାତ ତଳେ, ସେଟା ସାହାଯ୍ୟକାରୀ ନା ଛାତ ପକେଇବାକୁ, କିନ୍ତୁ ଛାତ ପଡି ସାରିବା ପରେ ସେଇ ବଲି ଗୁଡିକର ଆଉ କିଛି ପ୍ରୟୋଜନ ନାହିଁ, କିନ୍ତୁ ସେଟା ବାଧା ହେଇଯିବ, ଆପଣ ଘର ଭିତରେ ବିଚରଣ କେମିତି କରିବେ, କରିପାରିବେ ନା। ସେଇ ଧର୍ମ ଜଗତ, ସେଇ ନୈତିକ ଜଗତ, ସେଇ ସଭ୍ୟତା ନାଁରେ, ପାରିବାରିକତା ନାଁରେ, ଶୃଙ୍ଖଳା ନାଁରେ ଆମକୁ ଯୋଉ ଯୋଉ ସବୁ ନୀତି ଗୁଡା ଖଞ୍ଜି ଦେଇଥିଲା, ସେଇଗୁଡିକ ଦିନେ ସଫା ନ କଲେ ଆପଣ ଚଳପ୍ରଚଳ କରିପାରିବେ ନାହିଁ, ଏବଂ ଆପଣଙ୍କ ଭିତରର ଗଣ୍ଠି ଗୁଡିକ ବା ଶେଷ ବନ୍ଧନଟିକୁ ମଧ୍ୟ ଖୋଲି ଦେଇପାରିବେ ନାହିଁ। ହେଲେ ସେଭଳି ଗୋଟେ ଆଧ୍ୟାତ୍ମିକ ଆତ୍ମିକ ପ୍ରସ୍ତୁତି ବି ଦରକାର ନା, ଯୋଉ ମଣିଷ ସ୍ୱାଧୀନତାଟାକୁ ଭୋଗ କରିବ, ଯିଏ ନହେଲେ ତ ମଣିଷ ପୁଣି ଆମକୁ ଲାଗେ ଏଟା ସ୍ୱେଚ୍ଛାଚାରୀ ହେଇଗଲା କି, ଯିଏ ତାର ଏକାନ୍ତ ପଣକୁ ତାର ସ୍ୱାଧୀନତାକୁ ପେସ୍ ପରିଚାଳନା କରିପାରେ,
ସୁନ୍ଦର ଭାବରେ ପରିଚାଳନା କରିପାରେ ସେ ହିଁ ତାର ଜଣେ ଆଧ୍ୟାତ୍ମିକ ମଣିଷ। ନହେଲେ ତ ତାକୁ ଚାରିଆଡ଼େ ବନ୍ଧନ ଅଛି, ଯେମିତି ରୋଷୋ କହୁଥିଲେ, ମେନ୍ ଇଜ୍ ବର୍ନ ଫ୍ରି ବଟ୍ ଚେଣ୍ଡ ଏଭ୍ରିୱେର, ସବୁ ଜାଗାରେ ତାକୁ ବାନ୍ଧି ଦିଆଯାଇଛି, ସ୍କୁଲ କଲେଜ ବିଶ୍ୱବିଦ୍ୟାଳୟ ସମାଜ ଧର୍ମ ମନ୍ଦିର ମଠ ଜାତୀୟତା ସଂସ୍କୃତି ସବୁ ତାକୁ ହୁକ୍ ପକେଇଛନ୍ତି। ସେ ନିଜକୁ ଖୋଜି ପାଉନି, ତାଙ୍କରି ଭିତରେ ଖାଲି ଚଟପଟ ହେଇଯାଉଛି। ଜୀବନ ଏତେ ସହଜ ନୁହେଁ ଶ୍ରୀରଙ୍ଗଙ୍କ ଶ୍ରୀ ଅରବିନ୍ଦଙ୍କ ଜୀବନଯାତ୍ରା କରିବା, ତାହେଲେ କଣ ପାଇଁ ସେ ଗଣ୍ଠି ଖୋଲି ପାରୁନି? ୱିଥ୍ ଦ ଇଣ୍ଟରନାଲ ଦି ମେସିନାରୀ ଅଫ୍ ଇଗୋ ଇଟ୍ ସେଲ୍ଫ ବିକମ୍ସ ସବ୍ଟିଲାଇଜଡ୍ ଟୁ ଦି ଭେନିସିଂ ପଏଣ୍ଟ ଏଣ୍ଡ ଦି ଲ ଅଫ୍ ଅର୍ ଆକ୍ସନ୍ ଇଜ୍ ଆଟ୍ ଲାଷ୍ଟ ୟୁନିଟି ଏମ୍ବ୍ରାସିଂ ଏଣ୍ଡ ପୋଜେସିଂ ମଲ୍ଟିପ୍ଲିସିଟି ନୋ ଲଙ୍ଗର ଏଜ୍ ନାଓ ମଲ୍ଟିପ୍ଲିସିଟି ଷ୍ଟ୍ରଗଲିଂ ଟୁୱାର୍ଡ ସମ୍ ଫିଗର ଅର୍ ୟୁନିଟି। ଦୀର୍ଘ ଧାଡ଼ି ଅଛି, ଆମେ ଧୀରେ ପଡ଼ିବା। ତାହେଲେ ଏଇ ଯୋଉ ଭିତର ବାହାର ଏକାକାର କେମିତି ହବ ନା? ଗୋଟେ ମେସିନାରୀ ଅଫ୍ ଇଗୋ ମଣିଷର ରହିଛି, ଯୋଉଟାକି ତାର ଅହଙ୍ଗର ବ୍ୟବସ୍ଥା, ଅହଙ୍ଗର ପରିଚାଳନାର କିଛି ବ୍ୟବସ୍ଥା। ସେଇଟା ଧୀରେ ଧୀରେ କଣ ହବ ନା, ଇଗୋ ଇଟ୍ ସେଲ୍ଫ ବିକମ୍ ସବ୍ଟିଲାଇଜଡ୍, ସୂକ୍ଷ୍ମତର ହବ। ସୂକ୍ଷ୍ମତର ହେଇକି କୋଉଠିକି ଯିବ ନା, ଟୁ ଦି ଭେନିସିଂ ପଏଣ୍ଟ। ଧୀରେ ଧୀରେ ସେଇଟା ଅପସୃତ ହେଇଯିବ, ଅନ୍ତର୍ହିତ ହେଇଯିବ, ସୂକ୍ଷ୍ମରୁ ସୂକ୍ଷ୍ମତର ହେଇକି ସେ ଅନ୍ତର୍ହିତ ହେଇଯିବ। କାହିଁକି ଇଗୋକୁ ସୂକ୍ଷ୍ମରୁ ସୂକ୍ଷ୍ମତର କୁହାଗଲା? ଶ୍ରୀରାମକୃଷ୍ଣ ପରମହଂସ ଗୋଟେ ଚମତ୍କାର ଉଦାହରଣ ଦେଇଛନ୍ତି, ଗୋଟେ ଗଛରୁ ପତ୍ର ଯେତେବେଳେ ଖସି ପଡ଼େ ସେ ତ ଶୁଖି ଯାଇଥାଏ ପତ୍ରଟି, କିନ୍ତୁ ତା ଡେମ୍ଫ ଛାଡ଼ିଲା ବେଳେ ଗୋଟେ ଚିହ୍ନ ରଖିଦେଇଯିବ ସେ ଗଛରେ। ତେଣୁ ଗୋଟେ ଗୋଟେ ଗଛରୁ କେତେ ପତ୍ର ଝଡ଼ିଛି ତାର ହିସାବ ରହିଛି, ତା ଚିହ୍ନ ଗୁଡିକ। ଇଏ ହେଲା ସୂକ୍ଷ୍ମତର ଅହଙ୍ଗର ଉଦାହରଣ। ଆମେ ଯେତେ କହିବା ଯେ ଆମେ ଅହଙ୍ଗବାଦୀ ନୁହେଁ, ଆମ ପାଖରେ ଅହଙ୍ଗ ନାହିଁ, କିନ୍ତୁ ସେଇଟା ସୂକ୍ଷ୍ମତର ସ୍ତରରେ ଅହଙ୍ଗ ଗୁଡିକ ରହିଥାଏ। ଯୋଉମାନଙ୍କ ପାଖରେ ସ୍ଥୂଳତର ରହି ଛାଡ଼ନ୍ତୁ, ସେ ତ ଯୋଉ ଅବସ୍ଥାରେ ଅଛନ୍ତି, ଯୋଉମାନେ ଜ୍ଞାନ ଜରିଆରେ ପ୍ରଭୁଙ୍କର ଯାତ୍ରା କରିକିରି ନିଜ ଅହଙ୍କୁ ସୂକ୍ଷ୍ମତର କଲେଣି, ସବ୍ଟାଲାଇଜର, ସେମାନେ ଜାଣିବା ଦରକାର ଯେ ଏଇଟା ଏଇଭଳି ସୂକ୍ଷ୍ମରୁ ସୂକ୍ଷ୍ମତର ହେଇକି ଦିନେ ଅନ୍ତର୍ହିତ ହେଇଯିବ। ସେତେବେଳେ ଯାଇକି ଆମେ ଆମର ଅନ୍ତର୍ଜୀବନ ଆଉ ବାହ୍ୟ ଜୀବନଟାକୁ ସମାନ କରିଦେଇପାରିବା। ଆମେ କୋଉଥିପାଇଁ ଆମ ଅନ୍ତର୍ଜୀବନର ଯାତ୍ରାଟିକୁ ପ୍ରତିଭାତ କରିପାରୁନୁ, ପ୍ରକାଶିତ କରିପାରୁନୁ? ଏଇଥିପାଇଁ ଯେ ଅହଙ୍ଗର ମଧ୍ୟ ଗୋଟେ ପ୍ରଭାବ ରହିଛି, ଇଗୋ ମେସିନାରୀ। ତାପରେ କଣ ହବ, ଆଉ ଗୋଟେ ଅସୁବିଧା ଅଛି, ଏଣ୍ଡ ଦି ଲ ଅଫ୍ ଅର୍ ଆକ୍ସନ୍ ଇଜ୍ ଆଟ୍ ଲାଷ୍ଟ, ଆମର ଯୋଉ କର୍ମର ଯୋଉ ନିୟମ ସବୁ ରହିଛି, କର୍ମର ଲ, ଲ ଅଫ୍ ଅର୍ ଆକ୍ସନ୍, ସକଳ କର୍ମର ଯୋଉ ସୂତ୍ର ରହିଛି, ସିଏ କଣ କରିବ ନା, ଶେଷରେ ଇଜ୍ ଆଟ୍ ଲାଷ୍ଟ ୟୁନିଟି, ଗୋଟେ ଶେଷ ଏକତ୍ଵ ଭିତରକୁ ଆସିବ, ଏମ୍ବ୍ରାସିଂ ଆଣ୍ଡ ପୋଜିସିଂ ମଲ୍ଟିପ୍ଲିସିଟି। ଆଜି ଆମେ ମଲ୍ଟିପ୍ଲିସିଟିଟାକୁ ଏମ୍ବ୍ରାସ୍ କରିନାହୁଁ, ଆଲିଙ୍ଗନ କରିନାହୁଁ। ଦେଖନ୍ତୁ, ଆପଣ ଘରେ ପାଞ୍ଚ ଜଣ ଲୋକ ରହୁଛନ୍ତି, ଆପଣ ପାଞ୍ଚ ଜଣ ଯାକ ସମସ୍ତଙ୍କୁ ଗ୍ରହଣ କରିନେଲେଣି ପ୍ରଭୁଙ୍କର ପ୍ରତିଭାବରେ। ଆପଣ ଘର ତ ରକ୍ତର, ଆଉ ଆତ୍ମାର ଜଗତକୁ ଛାଡ଼ନ୍ତୁ, ଆହୁରି ବାହାରେ ଯୋଉ ଜଗତରେ ପଡିଛି ସେ ତ ପୁଣି ଅନାତ୍ମ ପୃଥିବୀ କହିବାକୁ ଗଲେ, ଯାହା ସହିତ ଆମର କିଛି ଆତ୍ମିକ ସମ୍ବନ୍ଧ ନାହିଁ। ଏଇ ବିଶ୍ୱଟି ଗୋଟେ ମଲ୍ଟିପ୍ଲିସିଟିର ଗୋଟେ ସବୁଠାରୁ ବଡ ଏକ୍ଜିବିସନ। ଏଠି ଅନନ୍ତ ବୈଚିତ୍ର୍ୟ ରହିଛି, ଅନନ୍ତ ବହୁତ୍ୱ ରହିଛି। ଏଇ ବହୁତ୍ୱକୁ ଆପଣ ସ୍ୱୀକାର କରିବେ, ଆପଣାର କରିନେବେ, ଏମ୍ବ୍ରାସ୍, ଯୋଉଟା ଯେତେବେଳେ ଆମେ ଯଦି ମାଙ୍କ କଥା କହିବା, ଯଦି ପ୍ରଭୁଙ୍କ କଥା କହିବା, ସେମାନେ ସେ କାମଟା କରିଛନ୍ତି। ଏ ବହୁତ୍ୱଟାକୁ ସ୍ୱୀକାର କରିବେ, ଯାବତୀୟ ଯେତେ ରୂପାୟନ ରହିଛି, ଆଉ କଣ କରିବେ ନା, ସେଇ ଏକତ୍ଵଟା ଆମର ସକଳ କର୍ମର ସୂତ୍ର ହୋଇକି ରହିବ।
ୟୁ ଆର୍ ନଟ୍ ଲିଭିଂ ଫର୍ ୟୋର୍ ସେଲ୍ଫ। ଆମେ ଭାବୁଛୁ ଏଇ ଜୀବନଟାକୁ ମୁଁ ମୋର ଏକୁଟିଆ ଜୀବନଟା ମୁଁ ବଞ୍ଚିଯାଉଛି, କିନ୍ତୁ ଆପଣଙ୍କର ସକଳ ସ୍ପନ୍ଦନ, ଆପଣ ପାଟି ଖୋଲିଲେ ଏଇଟା ସବୁ ସାର୍ବଜନୀନ। ଦେଖନ୍ତୁ ଆମେ ଏଇଠି ଯାହା କଥା ହଉଛେ ବର୍ତ୍ତମାନ, ସେଇ କଥାଟି କାହାର? ସାରା ବିଶ୍ୱର, ଆମେରିକା, ଇଂଲଣ୍ଡ, ଆଫ୍ରିକା, ଆଣ୍ଟାର୍କଟିକା, ସେ ସବୁଆଡେ ପହଞ୍ଚିଯାଉଛି। ତାହେଲେ ମୁଁ ଯଦି ପଦେ କଥା କହିଲେ ସେଟା ସାର୍ବଜନୀନ, ସେ ସାରା ବିଶ୍ୱକୁ ବ୍ୟାପି ଯାଉଛି, ତାହେଲେ ଆପଣ ଯେତେବେଳେ ରାଗନ୍ତି ସେଟା ବିଶ୍ୱକୁ ଯାଇକି ଯାଏନି, ଆପଣ ଯେତେବେଳେ ଭଲ ପାଆନ୍ତି ସେଟା ବିଶ୍ୱକୁ ଯାଇକି ଯାଏନି, ଆପଣ ଯେତେବେଳେ କରୁଣା ପ୍ରଦର୍ଶନ କରନ୍ତି ସେତେବେଳେ ସେଟା ବିଶ୍ୱକୁ ଯାଉଛି କି ଯାଉନି। ତାହେଲେ ଯଦି ଏଇ ବିଷୟରେ ସଚେତନତା ଆମର ବଢି ବଢି ଚାଲିବ, ଆମେ ସେତେବେଳେ ବିଶ୍ୱକୁ ଆବୋରି ବସିଥିବା, ଆଲିଙ୍ଗନ କରି ରହିଥିବା, ସେଇଟାକୁ ପ୍ରଭୁ କହୁଛନ୍ତି ଏମ୍ବ୍ରାସିଂ ଆଣ୍ଡ ପଜେସିଂ ମଲ୍ଟିପ୍ଲିସିଟି ଆଣ୍ଡ ନୋ ଲଙ୍ଗର ଏଜ୍ ନାଓ ମଲ୍ଟିପ୍ଲିସିଟି ଷ୍ଟ୍ରଗଲିଂ ଟୁୱାର୍ଡ ସମ୍ ଫିଗର ଅଫ୍ ୟୁନିଟି। ଆଜି କଣ ହେଇଛି ନା, ଯୋଉ ବହୁତ ଯୋଉ ମଲ୍ଟିପ୍ଲିସିଟି ସେଠି ଷ୍ଟ୍ରଗଲ୍ କରୁଛି ପରସ୍ପର ଭିତରେ। ଆଜି ପରସ୍ପର ଭିତରେ କେତେ, ମୁଁ କହିଥିଲି ନା ପ୍ରଭୁଙ୍କର ଗୋଟେ ଗୋଟେ ଶବ୍ଦରେ ଆପଣ ମାସ ମାସ ଅଟକି ଯିବେ। ଟଲଷ୍ଟୟ ୱାର୍ ଆଣ୍ଡ ପିସ୍ ବହିରେ, ସେ ବହିଟି ଯେଉଁମାନେ ପଢିଥିବେ ଦେଖିଲେ ମତେ ଲାଗୁଛି 3-4 ହଜାର ପୃଷ୍ଠାର ସେ ବହିଟି। ଟଲଷ୍ଟୟ ଆଉ ତାଙ୍କ ପୁଅ, ବାପ ପୁଅ ଦୁଇ ଜଣ ସମଗ୍ର ପୃଥିବୀକୁ ସେଇ ବହିଟା ଧରିକି ବୁଲିଥିଲେ ଯେ ୱାର୍ ଆଣ୍ଡ, ଏଇ ଜଗତରେ ବହୁତ ଯୁଦ୍ଧ ହେଲାଣି, ଏବେ ଶାନ୍ତି ଦରକାର। ଆମେ ୱି ଆର୍ ଭେରି ଫର୍ଚୁନେଟ୍, ଓଡ଼ିଶାରେ ଯୁଦ୍ଧ ଶାନ୍ତି ନାମରେ ସେ ବହିଟିକୁ ଅନୁବାଦ କରିଛନ୍ତି ଓଡ଼ିଶାର ବିଶିଷ୍ଟ ଲେଖକ ଗୋପୀନାଥ ମହାନ୍ତି। ଯଦି କାହାରି ପାଖରେ ସେ ବହି ଅଛି ବା ଲାଇବ୍ରେରୀରୁ ଆଣିକି ଆମେ ପଢିପାରିବା, ସେ ସମଗ୍ର ୱାର୍ ଆଣ୍ଡ ପିସ୍ରେ ଟଲଷ୍ଟୟ ଯାହା ଲେଖିଛନ୍ତି, ଶ୍ରୀରବିନ୍ଦ ଏଇ ଦୁଇ ଧାଡ଼ିରେ ତାକୁ ସେତିକି ଲେଖିଦେଲେ ଯେ ମଲ୍ଟିପ୍ଲିସିଟି ଏବେ ବି ଷ୍ଟ୍ରଗଲ୍ କରୁଛି, ସେ ଏକତ୍ଵ ଭିତରକୁ ଯାଇପାରୁନାହିଁ, ତେଣୁ ମଣିଷ ବନ୍ଧନ ଭିତରେ ଅଛି, ସେ ନିଜର ଇଗୋର ମେସିନାରୀର ବନ୍ଧନ ଭିତରେ ରହିଛି, କାରଣ ନିଜର ଇଗୋ ମେସିନାରୀଟାକୁ ସେ ସୂକ୍ଷ୍ମରୁ ସୂକ୍ଷ୍ମତର କରିପାରୁନାହିଁ। ଇଗୋ ଥିବାରୁ ସେ ଅନ୍ୟମାନଙ୍କୁ ଗ୍ରହଣ କରିପାରୁନାହିଁ, ତା ଜୀବନକୁ ସେ ଅଧିକ ମହତ୍ଵ ଦଉଛି, ତା ଅସ୍ତିତ୍ୱଟାକୁ ସେ ଅଧିକ ମହତ୍ଵ ଦଉଛି, ଯାହାଫଳରେ ଅନ୍ୟମାନଙ୍କ ଜୀବନକୁ ତାର ସ୍ୱୀକାର ନାହିଁ। ତାହେଲେ ଆମେ ଏହା ଉପରେ କେତେ ଚିନ୍ତା କରିବା ଉଚିତ ଭାବି ଦେଖିବେ। ଦେୟାର ଇଜ ଦ ସେଣ୍ଟ୍ରାଲ ଥ୍ରୋନ୍ ଅଫ୍ କସ୍ମିକ ନଲେଜ ଲୁକିଂ ଆଉଟ୍ ଅନ୍ ଆର ୱାଇଡେଷ୍ଟ ଡୋମିନିଅନ ଦେୟାର ଦି ଏମ୍ପାୟାର ଅଫ୍ ୱାନ୍ ସେଲ୍ଫ ୱିଥ ଏମ୍ପାୟାର ଅଫ୍ ୱାନ୍ସ ୱାର୍ଲ୍ଡ ଦେୟାର ଦି ଲାଇଫ ଇନ୍ ଦି ଏଟର୍ନାଲି କନ୍ଜ୍ୟୁମେଟ ବିଙ୍ଗ and the realization and his divine nature in our human existence. ସେଇଠି ଗୋଟେ ସିଂହାସନ ଅଛି, ସେଣ୍ଟ୍ରାଲ ଥ୍ରୋନ୍ କାହାଙ୍କର, ଅଫ୍ କସ୍ମିକ ନଲେଜ, ବିଶ୍ୱ ଜ୍ଞାନର ଗୋଟିଏ ସିଂହାସନ ଅଛି। ଯେତେବେଳେ ଆପଣ ନିଜର ବନ୍ଧନ ଗୁଡିକ ଖୋଲିଦେବେ, ନିଜ ଇଗୋ ମେସିନାରୀଟାକୁ ସୂକ୍ଷ୍ମରୁ ସୂକ୍ଷ୍ମତର କରି ତାକୁ ଗୋଟେ ଅନ୍ତର୍ହିତ ହେଇଯିବା ଭଳି ଏକ ଅବସ୍ଥାକୁ ଆଣିବେ, ଅନ୍ତର୍ଜୀବନ ବାହ୍ୟ ଜୀବନକୁ ଯୋଡ଼ିଦେବେ, ଯେତେବେଳେ ବିପୁଳ ତାର ସହିତ ସବୁ ବହୁତ୍ୱକୁ ଆପଣ ଆପଣାର କରିନେବେ, ତାକୁ ଅଧିକାର କରିନେବେ, ବିଶ୍ୱ ଜୀବନ ଆପଣଙ୍କ ପାଖରେ ଆସିବ, ବିଶ୍ୱ ଜ୍ଞାନ ଆସିବ, ବିଶ୍ୱ ବେଦନା ଆସିବ, ବିଶ୍ୱ ସ୍ପନ୍ଦନ ଆସିବ, ସେ ମଣିଷଟି ବିଶ୍ୱାୟିତ ହେବ ଫାଷ୍ଟ ଏଜ୍ ୟୁନିଭର୍ସ, ସେ ନିଜେ ଅନନ୍ତ ବ୍ରହ୍ମାଣ୍ଡ ଭଳି ବିରାଟ ହେଇଯିବ। ଏବଂ ସେଇଠି ପରମ ଜ୍ଞାନର ସିଂହାସନ ଅଛି। ଚିତ୍ତ ଭାଇ ତାକୁ ଅନୁବାଦ କଲାବେଳେ କସ୍ମିକ ନଲେଜକୁ କହୁଛନ୍ତି ମହାସରସ୍ୱତୀଙ୍କର ସିଂହାସନ। ସେଇଟା ଦେଆର୍ ଇଜ ଦି ସେଣ୍ଟ୍ରାଲ ଥ୍ରୋନ୍ ଅଫ୍ କସ୍ମିକ ନଲେଜ ଲୁକିଂ ଆଉଟ୍, ସେ ଖୋଜୁଛି, କଣ ଖୋଜୁଛି, ଅନ୍ ଆର ୱାଇଡେଷ୍ଟ ଡୋମିନିଅନ, ସେ ତାର ଅନନ୍ତ ଦୃଷ୍ଟିକୁ ଆନତ କରିକି ଦେଖୁଛି ଯେ ଡୋମିନିଅନ, ସେ ଯୋଉ ତାଙ୍କର ସ୍ୱରାଜ୍ୟ ସାମ୍ରାଜ୍ୟଟାକୁ ସେ ଦେଖୁଛି।
ଦେ ଆର୍ ଦି ଏମ୍ପାୟାର ୱାନ୍ ସେଲ୍ଫ ଦ ଏମ୍ପାୟାର ଅଫ୍ ୱାନ୍ସ ୱାର୍ଲ୍ଡ ସେଠି ରାଜା ଜଣେ ସମ୍ରାଟ ସେ ସିଂହାସନରେ ବସିଲେ ସେଠି ରାଜା ହଉଛି ଜଣେ ଏମ୍ପାୟାର ଅଫ୍ ୱାନ୍ ସେଲ୍ଫ ୱିଥ୍ ଦ ଏମ୍ପାୟାର ଅଫ୍ ୱାନ୍ସ ୱାର୍ଲ୍ଡ ନିଜ ଜଗତ ବି ସେଇ ଯିଏ ରାଜା ସିଏ ବି ରାଜ୍ୟ ଯେତେବେଳେ ମଣିଷ ବିସ୍ମାୟିତ ହବ ସବୁ କଥାକୁ ଆପଣାର କରିନବ ତାହେଲେ ସେ ନିଜେ ବିଶ୍ୱ ହୋଇ ଉଠିବ ଏବଂ ବିଶ୍ୱର ରାଜା ଆଉ ବିଶ୍ୱ ସେତେବେଳେ ଏକୀଭୂତ ହେବେ ସେଇଟା ବନ୍ଧନ ତୁଟିଯିବ ବନ୍ଧନଟା ତ ଅନ୍ୟକୁ ନେଇ ଅନ୍ୟକୁ ଭଲ ପାଇବା ଅନ୍ୟକୁ ଘୃଣା କରିବା ଅନ୍ୟକୁ ଆପଣାର କରିବା ଅନ୍ୟକୁ ଦୂରେଇ ଦେବା ତାରି ଭିତରେ ଆମ ଇଗୋ ଗୁଡା ସବୁ କାମ କରୁଛି ଆମ ଇଗୋ ମେସିନରେ ଯେତେବେଳେ ଦେଖିବେ ଜଡ଼ ଠାରୁ ପ୍ରାଣ ପର୍ଯ୍ୟନ୍ତ ମନ ପର୍ଯ୍ୟନ୍ତ ଯେତେ ଯେତେ ଜଗତ ସବୁ ରହିଛି ସେ ଜଗତ ଲୋକ ସକଳ ସବୁ ଆମରି ଭିତରେ ବିଦ୍ୟମାନ ଆମେ ତା ସହିତ ଏକତ୍ୱକୁ ଅନୁଭବ କରିବା ଯେଭଳି ମା କରୁଥିଲେ ମାଙ୍କର ସକଳ ପ୍ରାର୍ଥନାରେ ଏଇସବୁ କଥା ଗୁଡିକ ରହିଛି ସେମାନେ ଏଇ କଥାକୁ ଆହୁରି ଭଲ ଭାବରେ ବୁଝନ୍ତୁ ଏଇ ପ୍ରବନ୍ଧଟି ଏଇ ଯୋଉ ପାରାଗ୍ରାଫଟି ପଢି ସାରିବା ପରେ ପୁଣି ମାଙ୍କର ପ୍ରାର୍ଥନା ଗୁଡିକ ପଢିବେ କୋଉ ବିଶ୍ୱ ଚେତନାରେ ମା ତାଙ୍କର ପ୍ରାର୍ଥନାକୁ ସବୁ ଲେଖୁଥିଲେ ଜଗତର କାହାରି ବି ବେଦନା ତାଙ୍କରି ବେଦନା ଥିଲା ଏବଂ କାହାରି ବି ଅସହାୟତା ତାଙ୍କ ଅସହାୟତା ଥିଲା ଭଳି ଲାଗିଥିଲା ସେଇଭଳି ସେ ପ୍ରାର୍ଥନାରେ ସବୁ ଲେଖିଛନ୍ତି ତାହେଲେ ସେଇଠି କଣ ହବ ନା ଇନ୍ ଦି ଏଟର୍ନାଲି କଞ୍ଜୁମେଟ୍ ବିଙ୍ଗ ଏଣ୍ଡ ଦି ରିଏଲେସନ୍ ଅଫ୍ ହିସ୍ ଡିଭାଇନ୍ ନେଚର ଇନ୍ ୟର୍ ହ୍ୟୁମାନ୍ ଏକ୍ଜିଷ୍ଟେନ୍ସ ଆମର ଏଇ ମାନବିକ ଅସ୍ତିତ୍ୱ ଭିତରେ ଦେଖାଯିବ ଯେ ରିଅଲାଇଜେସନ୍ ଅଫ୍ ହିଜ୍ ଡିଭାଇନ୍ ନେଚର ହିଜ୍ କ୍ୟାପିଟାଲ ଭଗବାନଙ୍କର ଦିବ୍ୟ ପ୍ରକୃତି ସେଇ ତାଙ୍କର ଯୋଉ ଦିବ୍ୟ ପ୍ରକୃତି ତା ହିଁ ପ୍ରକୃତରେ ସେଇଟା ହଉଛି ତାଙ୍କର ସାଧର୍ମ୍ୟ ତାଙ୍କର ଧର୍ମ ପ୍ରକୃତିଟା କଣ କି ଗୋଟେ ଧର୍ମ ଦ୍ୱାରା ଧର୍ମ କହିଲେ ଏଇ ହିନ୍ଦୁ ମୁସଲମାନ ନୁହେଁ ଧର୍ମ କହିଲେ ନିୟମ ନିୟମ ଦ୍ୱାରା ପରିଚାଳିତ ତାଙ୍କ ପ୍ରକୃତି ସେଇ ସମଗ୍ର ପ୍ରକୃତିର ଯୋଉ ଡିଭାଇନ୍ ନେଚର ତା ଦିବ୍ୟ ପ୍ରକୃତିଟି ସେଦିନ ଅନୁଭୂତି ଭିତରକୁ ଆପଣଙ୍କର ଆସିବ ଏଇ ମନୁଷ୍ୟ ଅସ୍ତିତ୍ୱ ଭିତରେ ଆସିବ ଆଉ ଆସିବ ଇନ୍ ଦି ଏଟର୍ନାଲି କଞ୍ଜୁମେଟ୍ ବିଙ୍ଗ ଯୋଉଟାକୁ ଆମେ କହୁଛୁ ସାଲୋକ୍ୟ ଏଇ ଜଗତର ଯୋଉ ଆମେ କିଛି ସମୟ ହେଲାଣି ଶୁଣିପାରିନଥିଲୁ ଟାୱାର ପଳେଇଥିଲା ସମସ୍ତ ଘର ସତେ ଆଚ୍ଛା କଣ କରିବା ତାହେଲେ ଏଟାକୁ କାଲି ଆଉ ଥରେ ଟିକେ ପଢିବା ନହେଲେ ଭାଇ ପ୍ରଶାନ୍ତ ଭାଇ ହ୍ୟାଲୋ ହ୍ୟାଲୋ ଏବେ ଶୁଣାଯାଉଛି କି ଶୁଣାଯାଉନି ଭବେଶ ଏବେ ତ ଶୁଣାଯାଉଛି ମୁଁ ତ କ୍ଲିଅର ଶୁଣୁଥିଲି କଞ୍ଜୁମେଟର ଅର୍ଥ ହଉଛି ସମାପ୍ତ ଯୋଉଟା ଫୁଲ୍ ଫ୍ଲେଜେଡ୍ ପୂର୍ଣ୍ଣ ବିକଶିତ ତେଣୁ ଯୋଉ ପୂର୍ଣ୍ଣ ବିକଶିତ ମଣିଷଟି ଏଟର୍ନାଲି କଞ୍ଜୁମେଟ୍ ବିଙ୍ଗ ଶାଶ୍ୱତ ଭାବରେ ପୂର୍ଣ୍ଣ ବିକଶିତ କମ୍ପ୍ଲିଟଲି ଫର୍ନିସ୍ଡ ଏଇ ସତ୍ତା ସେ ତାଙ୍କର ସାଲୋକ୍ୟ ଦେଇକି ଆସିବେ ତାଙ୍କର ଏଇ ସାଲୋକ୍ୟଟି ହେଲା ଯେ ଲିବରେସନ୍ ବାଇ କନସିୟସ୍ ଏକ୍ଜିଷ୍ଟେନ୍ସ ଇନ୍ ୱାନ୍ ୱାର୍ଲ୍ଡ ଅଫ୍ ବିଙ୍ଗ ୱିଥ୍ ଦ ଡିଭାଇନ୍ ଟିକା ସବୁ ଦିଆଯାଇଛି ଆପଣ ଦେଖିବେ ସେଠି ଯୋଉମାନେ ଅରିଜିନାଲ ବହି ପଢୁଛନ୍ତି ସେଠି 10, 11, 12 ଏମିତି ସବୁ ଦିଆଯାଇଛି ସେଇଠି ସ୍ୱରାଜ୍ୟ ସାମ୍ରାଜ୍ୟର କଥା କୁହାଯାଇଛି ଯାହା ଆମେ ଆଲୋଚନା କଲେ ସାଲୋକ୍ୟ ମୁକ୍ତିର କଥା କୁହାଯାଇଛି ସାଧର୍ମ୍ୟ ମୁକ୍ତିର କଥା କୁହାଯାଇଛି ସେଟାକୁ ଇଂରାଜୀ କରିଛନ୍ତି
सालक्य मुक्ति ताला एटर्नाली कंजुमेट बिंग जेटा बार जेटा है रियलाइजेशन ऑफ हिज डिवाइन नेचर से सुधर्म मुक्ति लिबरेशन बाय एजम्पशन ऑफ द डिवाइन नेचर ताले जहाँ किसी मुक्ति निहित रही लोक सकल रही पूर्णता आमर से कंजुमेशन कंजुमेटेड अर्थात फुल फ्लेजेड पूर्ण व्यक्तित्व पूर्ण सत्ता संपूर्ण सत्ता पूर्ण सत्ता पूर्ण विकसित सत्ता आप जहां भी कहतु से सालक्य मुक्ति एवं अन्यटी हूँ स्वाधर्म्य मुक्ति जोटा आम कौ रियलाइजेशन ऑफ हिज डिवाइन नेचर मुक्ति गुड़िक सब बहुविध थिला चतुर्विध मुक्ति कथा मां कहते एवं आम शास्त्र के प्रकार मुक्ति कथा कही जो मैंने मुख्यवादी जो मैंने मुक्तिकामी से सब अध्ययन करें चाहिए भी पढ़ी पार मूल कथाटी है जे जेते पर्यंत आमे आमर अहंटी विलोप हो ना से पर्यंत विश्व को आपणार करिवार इच्छा आम भितर जाग्रत हो ना आते पर्यंत आमे विश्व को आपणार करिनाउ ताले विश्व ज्ञान से जो सिंहासन टी अच्छी जो सिंहासन रे स्वराज्य रही साम्राज्य भी रही कथाटी को स्वराज्य कहले आमे निजे निजकु स्वराज्य निजे निजर राज्य हवा जोटा को से चमत्कार भाव में कहले दि एम्पायर ऑफ वन सेल्फ विथ द एम्पायर ऑफ वन वर्ल्ड निज जगत रे निजे राजा हवा स्वराज्य स्वराज्य आ साम्राज्य ये सब गुड़िक भितर आम प्रवेश करना से सिंहासन में बस पारना ताले मुक्ति कहले आहरी गोटे सूक्ष्मतर विषय तेणु बंधन कहले आम जब स्थूल भाव बंधन टा बुझुचु बंधन से भाई स्थूल कथा नुह जदिव स्थूल अर्थ बंधन रही सामाजिक बंधन रही पारिवारिक बंधन रही आम निजे निजर अनेक वृत्ति प्रवृत्ति गुड़िक द्वारा बंधित होकर रही तेना से गुड़िक छाड़ दिं से गुड़ी गुरुत्व दौना जो दिन आप अहंकार भांगी गोटे सब मान मुक्तिर बंधन रो शेष गंठी भी खोल या कथा गुरुत्व दि जाए जदि शुणवे जो प्रॉब्लम थिला किसी भाई भाई छाड़देवे ताले आमे या पर जो निजे अध्ययन करवा बहुत कथा पाइबा सावित्री रो बुक 11 कैंटो 1 पेज 709 प्रभु दुईटी धाड़ी लिखुचंते जोटा ये समग्र प्रबंधर कथा वस्तु बुझे सारांश द कंटेंट द स्पिरिट शैल लुक आउट थ्रू मैटर्स गेज जड़र आखि नहीं कि चेतना देखुची एंड मैटर्स शैल रिफिल द स्पिरिट फेस जड़ ही दिने चेतनार मुह देख समस्त तार परिचय दब ताले जड़ आम पाई गुरुत्वपूर्ण थिला अच्छी रहिबो किंतु मनुष्यता को केबे बुझिछि केबे अस्वीकार करिछि केबे निंदा करिछि केबे गोइठ मारिछि किंतु प्रभु कहछन्ति आपण पार फास्ट पाराग्राफ पढ़िबे सेटा गोटे मंत्र भली मते लागे द अफर्मेशन ऑफ ए डिवाइन लाइफ अपॉन अर्थ एंड एन इमोर्टल सेंस इन मोर्टल एक्जिस्टेंस कैन हैव नो बेस unless we recognize not only eternal spirit as the inhabitant of this bodily mansion, the wearer of the immutable robe, but accept matter of which it is made as a fit and noble material out of which he wears constantly his garbs, builds recurrently the unending series of his mansions. ये जो मंत्र टी को आमे जदि जड़ को भल पाउना हो जड़ को बुझी पारना हो आम
କୋଉଠି ଗୋଟେ ଲେଖିକି ତାକୁ କାନ୍ଥରେ ଲଗେଇଦେବେ, ଫାର୍ଷ୍ଟ ପାରାଗ୍ରାଫ ଅଫ୍ ଦିସ୍ ଚାପ୍ଟର, ତାହେଲେ ଧୀରେ ଧୀରେ ଆମେ ସୂକ୍ଷ୍ମରୁ ସୂକ୍ଷ୍ମତର ହେବା ଆଉ ଆମର ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ଆସିକି ବଞ୍ଚିବାର ସୌଭାଗ୍ୟ, ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଆଜି ସମସ୍ତ ସୁଖ ଆନନ୍ଦ ସନ୍ଧାନ କରିବା, ଶୁଭ ବିଜ୍ଞାନ ଦର୍ଶନକୁ ଜାଣିବା ଆଉ ଚେତନାର ଯେଉଁ ବିସ୍ମ ରହିଛି ତାକୁ ଅନୁଭବ କରିବାର ଯେଉଁ ଦିଗନ୍ତ ସବୁ ଖୋଲା ରହିଛି, ସେସବୁ କଥା ଗୁଡ଼ିକ ଆମେ ଧୀରେ ଧୀରେ ବୁଝିବା ଆଉ ନିଜକୁ ଧନ୍ୟଭାଗୀ ମନେ କରିବା। ଏଇଭଳି ଧନ୍ୟଭାଗୀ ହେବା ପାଇଁ ଆମକୁ ପ୍ରଭୁ ଏଭଳି ଏକ ଚମତ୍କାର ଗ୍ରନ୍ଥଟି ଉପହାର ଦେଇଛନ୍ତି, ତେଣୁ ସେ ତାଙ୍କ ଉପହାର ପାଇଁ ତାଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି କୃତଜ୍ଞତା, ମାଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ ଏଇଥିପାଇଁ ଯେ ସିଂହାସନ ଖାଲି ପଡିଛି, ମହାସରସ୍ୱତୀଙ୍କର ସିଂହାସନ, ଦ ସେଣ୍ଟ୍ରାଲ ଥ୍ରୋନ୍ ଅଫ୍ ଦି କସ୍ମିକ ନଲେଜ, ସେଇଥିରେ ବସିଯିବା ପାଇଁ ସମସ୍ତଙ୍କୁ ମା ଆମନ୍ତ୍ରଣ ଜଣାଉଛନ୍ତି। ମାଙ୍କର ସେ ଆମନ୍ତ୍ରଣକୁ ସ୍ୱୀକାର କରିବା, ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ ଅଭିବାଦନ, କୃତଜ୍ଞତା ଓ ବନ୍ଦେ ମାତରମ୍। ଯଦି କାହା ଉପରେ ରାଗୁଛି, ମୁଁ ଏତିକି ଆଜି ପର୍ଯ୍ୟନ୍ତ ଜାଣିଛି ଯେ ମୁଁ ରାଗୁଛି, ମୋର ବି କ୍ଷତି ହଉଛି, ଯିଏ ଶୁଣୁଛି ତାର ବି କ୍ଷତି ହଉଥିବ, କିନ୍ତୁ ଇନ୍ ବିଟୁଇନ୍ ମୁଁ ଯୋଉ ପ୍ରେରଣା କଲି ଆଉ ସେ ରିସିଭ୍ କଲା, ଇନ୍ ବିଟୁଇନ୍ ଯୋଉ ଏରିଆଟା ରହିଲା, ସିଏ ବି ଆମର ସେ ଜଗତଟି ବି ତ ପ୍ରଭାବିତ ହଉଛି। ଏଇ କଥା ଭାଇ କହିଲେ, ତ ଏଇଟାରେ ଏଇ ପ୍ରଭାବର ଟିକେ ଏଲାବୋରେସନ, ଟିକେ କେମିତି ଆମେ ପ୍ରଭାବିତ ହଉଛୁ। ଧରନ୍ତୁ ମୁଁ ଇନଭଲ୍ଭ ନୁହେଁ, ଗୋଟିଏ ଜିନିଷ ଗୋଟିଏ ପାଖରୁ ଆସୁଛି ଆଉ ଗୋଟେ ପାଖରେ ପହଞ୍ଚୁଛି, ମୁଁ ଅଧୀର ଅଛି, ମୁଁ ସାଇଲେଣ୍ଟ ଅଛି, ମୁଁ ତାକୁ ରିସିଭ୍ କରୁନି କି ମୋର ରିସେପ୍ଟିଭିଟି ବି ନାହିଁ କି ମୋର ସେଥି ପ୍ରତି ଆଗ୍ରହ ନାହିଁ, କିନ୍ତୁ ମୁଁ ପ୍ରଭାବିତ ହଉଛି। ସେଇ ପ୍ରଭାବର ଟିକେ ଏଲାବୋରେସନ ଟିକେ ମା। ଭାଇ ଯେତେବେଳେ ଆପଣ ଛୋଟ ଥିଲେ ଆପଣଙ୍କ କ୍ଲାସରେ 30 ଜଣ ପିଲା ପାଠ ପଢୁଛନ୍ତି, ସାର୍ ଆସିବେ, ଆସିକି ସମସ୍ତଙ୍କୁ ପାଠ ପଚାରିବେ, ଜଣେ 2 ଜଣ ପିଲା କହିପାରିଲେନି, ସେଠୁ ସାର୍ କଣ କରନ୍ତି, ଦଣ୍ଡର ବ୍ୟବସ୍ଥା ଥିଲା, ଆପଣ ବି ପିଲା କାଳେ ସେ ଦେଖିଥିବେ, ସେ ଗୋଟେ ମର୍ସିଲେସଲି ପିଲାଟାକୁ ପିଟାଯିବ, ତାଙ୍କ ବାଡ଼ି ଯାହା ତାଙ୍କ ହାତରେ ପଡିଲା, ସେ ପିଲାଟି କାନ୍ଦିବ, ମନ ଦୁଃଖ କରିବ, ତାପରେ ଏଣ୍ଟାୟର କ୍ଲାସଟା ଦୁଃଖୀ ହେଇଯାଏ କି ସୁଖୀ ହେଇଯାଏ, ଦେଖିବେ ସେ ଦିନ ସାରା ସବୁ ପିଲାମାନେ ଭାରି ଦୁଃଖୀ ହେଇଥାନ୍ତି, କାରଣ ଏଣ୍ଟାୟର କ୍ଲାସରୁମ୍ରେ ଗୋଟେ ଦୁଃଖର ବାତାବରଣ ହିଁ ବ୍ୟାପିଯାଏ। ତେଣୁ ଆଫଗାନିସ୍ତାନରେ ଘଟୁଥିବା ହିଂସା କାର୍ଯ୍ୟକଳାପ ଗୁଡିକ ଯଦି ଆମକୁ ଦୁଃଖିତ କରୁନାହିଁ, ଆମେ କାହିଁକି ବ୍ୟସ୍ତ ହଉଛୁ? ତେଣୁ ଆଜି ପୃଥିବୀର କୌଣସି କଥା ବ୍ୟକ୍ତିଗତ ନୁହେଁ। ମୁଁ ଅନେକ ଦିନ ତଳେ ଗୋଟେ ନରୱେର ଗୋଟେ କାହାଣୀ ପଢିଥିଲି, 2 ଭାରତୀୟ ଦମ୍ପତି କଣ କଲେ ନା, ରାତି ଅଧରେ ତାଙ୍କ ଛୁଆମାନେ ତାଙ୍କୁ ଡିଷ୍ଟର୍ବ କରିବାରୁ, ଆମ ଭାରତୀୟମାନେ ଯେମିତି ଛୁଆମାନେ ପିଟିଦିଅନ୍ତି, ସେ ପିଟିଦେଲେ, ସେ ପିଲାଟି କାନ୍ଦିଲା, ପଡୋଶୀମାନେ ଶୁଣିଲେ ଗୋଟେ ପିଲା କାନ୍ଦୁଛି, ସେଇ ଦେଶରେ ପିଲାମାନେ କାନ୍ଦନ୍ତି ନାହିଁ, ଫର୍ ୟୋର୍ ଇନଫର୍ମେସନ, ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଗଲା, ପୋଲିସ ଆସିକି ସେ ପିଲା 2ଟାକୁ ନେଇଗଲା, ଆଉ ସେ ବାପାମାନେ ବ୍ୟସ୍ତ ରହିଲେ, ଆମେ ଜାଣିନଥିଲୁ ଆମେ ଭାରତରେ ଏମିତି ସବୁ ମାଡ଼ ଖାଉ, ଆମେ କାନ୍ଦୁ, ପୁଣି ଆମକୁ ଗେଲ କରିଦିଅନ୍ତି, ଆମେ ବୁଝିଯାଉ। ତାଙ୍କୁ ସରକାର କହିଲେ ପ୍ୟାରେଣ୍ଟିଂର ମିନିମମ କଥା ତୁମକୁ ଜଣା ନାହିଁ, ତେଣୁ ଏ ପିଲା ଗୁଡିକ ତମକୁ ଦିଆହବନି। ସେ ବହୁତ ନେହୁରା ହେବା ପରେ ପୁଣି ବଣ୍ଡ ଲେଖିକି ତାଙ୍କ ପିଲାମାନଙ୍କୁ ସେ ଆଣିଲେ ଯେ ନେଭର ସେମାନେ ସେ ପିଲାକୁ ଇଞ୍ଜୋର କରିବେ ବା ତାକୁ ଆହତ କରିପାରିବେ ନାହିଁ। ତେଣୁ ଯୋଉ ଦେଶର ମାନେ ସେନ୍ସିବିଲିଟି ଏଇ ସ୍ତରକୁ ଗଲାଣି, ଆପଣ ଭାବନ୍ତୁ ମନୁଷ୍ୟର ଚେତନା କୋଉ ବାଟରେ ଗତି କରୁଛି, କିନ୍ତୁ ଆମେ ଯୋଉମାନେ ସବୁ ଅନୁଷ୍ଠାନ ଗୁଡିକରେ ରହିଛୁ, ବସ୍ତିରେ ରହିଛୁ, ଗ୍ରାମରେ ରହିଛୁ, ଦେଶ ଦେଶ ଭିତରେ, ଧର୍ମ ଧର୍ମ ଭିତରେ ଯୋଉ ବିଦ୍ୱେଷ ଗୁଡିକୁ ପାଳିଛୁ, ସେଗୁଡିକ ପ୍ରକୃତରେ ସୁଦୂର ପ୍ରସାରୀ। ଦେଖନ୍ତୁ ଆଜି 2 ଦେଶ ଭିତରେ ଲଢେଇ ଲାଗୁ, ଏ ଛୋଟିଆ ଦେଶ 2ଟା ଲଢେଇ ଲାଗିଥିଲେ, ଆଜରବାଇଜାନ ଆଉ ଗୋଟେ ଉଜବେକିସ୍ତାନ ନା କଣ, ଏ କରୋନା ସମୟରେ
विश्व कि अवस्था वर्तमान विश्वर तथा मनुष्य भितर कि सांघातिक जिज्ञासा सब रही तो जो मनुष्य टी सूक्ष्मतर जीवन जापन करूना तो से जगार ये गोटे जो प्रतिक्रिया गुड़िक जो सूक्ष्म स्तर घटुचे से गुड़िक से जानी पार ना संकट से अच्छा कौन तो गोटे छुआ कांदे सरकार कौन तो सरकार कहीं इंटरवेन कले सत्य घटना अर्थात आज गोटे पिला को आप घरे जन्म होता है गोटे पिला को थे टॉर्चर कर देखु तापर देखे विश्व संवाद से विश्व संवाद हमारे बेसी सहयोग कर विज्ञान जंत्रपाति जो गोटे मोबाइल वीडियो है से गला दुनिया सांगे सांगे व्यापी गला सांगे सांगे वायरल हो सारा विश्व तापर प्रतिक्रिया प्रकाश कर जड़े आज जन को गाड़ी दू देखिए सांगे क्रिया समर्थन अनेक लोक तार विपक्ष अनेक लोक राजनीतिक जीवन में बहु उठंग पटंग चली कारण को नहीं मुझे रिलेट कर प्रभु कथा सहित जे विज्ञान जिते अग्रगति हो मनुष्य संवेदना और तार सूक्ष्म जीवन बढ़ु ना आगे जिते कटक रु केर जावाक 15 दिन लगुला जोठी भद्रक रु कटक को 18 दिन समय लगुला चलिक आसा के 1942-1950 कथा मु कौच मान इरम सत्याग्रह जो आंदोलन होता जो गुलिकांड से तदंत करने जो अफिसर मैंने कटक रु आसे कमिशनरेट रु सी आसिक इरम पहुंच 18 दिन समय लगे बलदगाड़ आईली चलिक आईले कि गोड़ापीठ आईले मुझे कितु इट हेपन्स आज जदि मत आप गोटे चिठी लिखि था 4 दिन पर पहुंची था मुझे 4 दिन पर रेस्पोंड कर था से समय आम धीरे धीरे घुंची आसु एवं विश्व संवेदना आड़ को जाऊ आज गोटे छोट तरंग समग्र पृथ्वी तरंगायित हो गोटे आम आम क्रोध आम भितर सब नेगेटिव एनर्जी को आम जहाँ प्रेरण करातावरण को आम कौच बोध कि दूर पर्यंत करना जदि आम शब्द सबुआड़े पहुंच पारे मुझक प्रभु बार्ता प्रदान करी दिखती से गाड़ी टा पहुंचाता कि ना नरवे भी पहुंचाता अमेरिकार भी पहुंचा जो मैंने रिसीविंग एंड रही ग्रहण करते हाँ जो मैंने रिसीविंग एंड रहा से जगह डरमांट अच्छा कह जाए स्थान उत्तु अच्छा तार अर्थ नुहे प्रभाव टी जाऊना बेतारटा जो सब जगार गति करो मैंने रिसीव कर डायरेक्टली प्रत्यक्ष भाव में ना बाकी गुड़िक डरमांड मु ग्रहण करूना अर्थ तार अर्थ नुहे बेतार तरंग मो ना जगत रे लोके बिना कारण अस्वस्थी लगे अस्वस्थी लगुच मनुष्य को अस्वस्थी लगुच असुस्थ लगुच देखिए बिना कारण आप सब थी बढ़िया खाई बढ़िया शोथे बढ़िया स्नेह सहानुभूति पाई बहुत भल सहयोग पाई तथापि कमी मनटा गोटे केमी लगुच केमी गोटे अतृप्त लगुच अशांत लगुच अस्थिर लगुच कौन से गुड़ा सब ये बाह्य परिमंडल रही जो नेगेटिव एनर्जी से आम कहीं प्रेरण करुचु ना आम अन्न मानक आपणार मन करूना बोली कथा गुड़िक घटुच जो एम्ब्रासिंग मल्टीप्लीसीटी तो सी गोटे बहुत यूटोपियान लगुच गोटे आइडियाल भी लगुच अनेक समय श्री अरविंद भाई यूनिवर्सिटी फिलोसोफर मान को कि आइडियालिस्ट फिलोसोफर भी कहते कि सत्यटा कौन सत्यटा है जिते पर्यंत आम अहंकार स्पंदन गुड़िक भितर निजक मुक्त करना ताको गोटे सबलिमिनल स्टेट को बा सब्टिलाइज्ड स्टेट को सूक्ष्मतर अवस्था को नहीं जाई पारु ना सेते पर्यंत ये संकटा रहिबो आउ भाई को अनुरोध राजकिशोर भाई बहुत अनुभवी लोक आज घरे जाई से परीक्षाटा कर दियंतु एबे पार्चर सरला आपण किछि बिना काम रे घरे जाई रागी जे देखिए दे एंटायर डे समस्त खराब हो गई समस्त तेणु आमर गोटे मानने प्रेमर गोटे धाड़ी आम घृणार गोटे धाड़ी तार माने रखे एवं खाली गोटे नुहे गोटे पद कथा जीवन कहीं पूरा इतिहास को नियंत्रण कै
ଆପଣ ଙ୍କୁ ମନେ ପକେଇବେ, ହିଟଲର ବ୍ରିଟିଶର ମାନଙ୍କୁ ଗାଳି ଦେଇଥିଲେ କୋଉ କଥାରେ, ପଦେ କଥାରେ। ସେ ଧାଡ଼ିଟି କ'ଣ ଥିଲା, ଯେ ବ୍ରିଟେନ ଇଜ୍ ଏ ନେସନ ଅଫ ସୋପକିପର୍ସ, ଗୋଟେ ଦୋକାନୀ ମାନଙ୍କର ଜାତି। ଏଥିରେ ବିଶ୍ୱଯୁଦ୍ଧ ହେଇଥିଲା, ବିଶ୍ୱଯୁଦ୍ଧ ଏଇ ଧାଡ଼ିରେ ହେଇଥିଲା, ଯେ ସେଟା ଦୋକାନୀ ମାନଙ୍କର ଜାତି ବୋଲି ସେ ବ୍ରିଟିଶର ମାନେ ତାକୁ ଗ୍ରହଣ କରିପାରିଲେନି, ଆମେ ଦୋକାନୀ ନୁହେଁ। ସଂଘର୍ଷ ସେଉଠୁ ହେଲା। ତେଣୁ ଗୋଟିଏ କଥା ଧାଡ଼ି ଇତିହାସକୁ ନିୟନ୍ତ୍ରଣ କରେ, ସେଟା ଆଜି ମଧ୍ୟ ରହିଛି, ଆଜି ମଧ୍ୟ ରହିଛି। ଏକଦା ଇଂଲଣ୍ଡର ଲୋକମାନେ ଲେଖୁଥିଲେ ହୋଟେଲ ଗୁଡାକରେ, ଦ ଡଗ୍ସ ଆଣ୍ଡ ଇଣ୍ଡିଆନ୍ସ ଆର୍ ନଟ୍ ଆଲାଉଡ୍, ସେ କଥା ଆଜି ବି ଇତିହାସରେ ଅଛି। ଆଜି ବି ଆମେ କଦା ସମ୍ଭ୍ରମରେ ଇଂଲଣ୍ଡକୁ ଯାଉଛୁ, କାଳେ ସେମାନେ ସେଭଳି ଭାବିବେ ନାହିଁ ତ, କୁକୁର ଆଉ ଭାରତୀୟ ମାନଙ୍କୁ ଏଠାରେ ଅନୁମତି ନାହିଁ। ତେଣୁ ଆମେ କୌଣସି ଶବ୍ଦ ନଷ୍ଟ ହେଇଯାଉଛି କି, ହଉଛି କି, ଶ୍ରୀ ଅରବିନ୍ଦଙ୍କର କୋଉ ଧାଡ଼ି ବାଣୀ ନଷ୍ଟ ହେଇଗଲା, ନା ସୁଭାଷ ବୋଷଙ୍କର ନଷ୍ଟ ହେଇଯାଇଛି, ନା ଗାନ୍ଧୀଙ୍କର ନଷ୍ଟ ହେଇଛି, ତାର ଇଫେକ୍ଟ ରହିଛି। ବୁଦ୍ଧଙ୍କର ବାଣୀ ନଷ୍ଟ ହେଇଯାଉଛି। ତେଣୁ ସିଏ ଯଦିଓ ବ୍ୟାପ୍ତ ପରିବ୍ୟାପ୍ତ, ସେ ତରଙ୍ଗାୟିତ ଚାରିଆଡେ ବ୍ୟାପୁଛି, ତଥାପି ବି ସେ ସାଇତା ହେଇକି ବି ରହୁଛି। ଏଇଟା ହଉଛି ବିସ୍ମୟ, ଶବ୍ଦ ସବୁ ସାଇତା ହିଁ ରହୁଛି। ତେଣୁ ଶବ୍ଦ ପ୍ରୟୋଗ ବେଳେ ବହୁତ ସାବଧାନ ହେବାକୁ ମା କହିଥିଲେ, ପ୍ରଭୁ ବି କହିଛନ୍ତି, ଏବଂ ନିରବତା ହିଁ ସର୍ବଶେଷ ପଲିସ ବୋଲି କୁହାଯାଇଥିଲା ବୋଲି ଆଶ୍ରମରେ ନିରବତା ପାଳନ ହଉଥିଲା। ଆମେ ପାଳନ କରିପାରୁନାହାନ୍ତି ଅଲଗା ଜିନିଷ, କାହିଁକି ନିରବତା, ଠିକ କାରଣରୁ, କାରଣ ଆମର ପ୍ରତ୍ୟେକ ଶବ୍ଦର ପ୍ରତ୍ୟେକ ଉଚ୍ଚାରଣର ଏକ ସୁଦୂର ପ୍ରସାରୀ ପ୍ରଭାବ ରହିଛି, ବର୍ତ୍ତମାନରେ, ଭବିଷ୍ୟତରେ ଏବଂ ଚିରକାଳ ପାଇଁ ବି। ତେଣୁ ଆଶା କରେ ଏହାର ସୂକ୍ଷ୍ମତାକୁ ଆମେ ବୁଝିବା। ନିଶ୍ଚିତ ଭାବରେ ମୁଁ ଗ୍ରହଣ ନ କରେ, କିନ୍ତୁ ବାତାବରଣରେ ସେ ସ୍ପନ୍ଦନ ରହିଥାଏ। ମୋ ବେତାର ଯନ୍ତ୍ରଟି ଧରନ୍ତୁ, ଆମେ କଥା ହଉଛେ, କଣ ସମସ୍ତଙ୍କ ମୋବାଇଲ ଏଇଟା ବାଜୁଛି କି? ଯେଉଁମାନେ ତାଙ୍କର ମୋବାଇଲ ଓପନ ରଖିଛନ୍ତି ସେମାନଙ୍କୁ ଏଟା ଆସୁଛି, ରିସିପିଏଣ୍ଟ ଯେଉଁମାନେ ଅଛନ୍ତି ରିସିଭ୍ କରୁଛନ୍ତି, କିନ୍ତୁ ଯେଉଁମାନେ ରିସିଭ୍ କରୁନାହାନ୍ତି ତାର ଅର୍ଥ ନୁହେଁ ଯେ ତାଙ୍କ ମୋବାଇଲକୁ ଯାଉନାହିଁ, ସେମାନେ ଖୋଲିଲେ ବି ଯେ ଯିବ, ତାମାନେ ସେଇ ତରଙ୍ଗ ସେଇଠି ରହିଛି, ଭେରି ମଚ୍ ରହିଛି। ତେଣୁ ଏଇ ବାଟରେ ବିଶ୍ୱଟି ପ୍ରଭାବିତ ହୁଏ ଆଉ ତାହା ହିଁ ଚାଲେ। ଧନ୍ୟବାଦ ଭାଇ।